ସମସ୍ତଙ୍କୁ ନମସ୍କାର। ନମସ୍କାର। ଆଜି ଆମେ ଓଡ଼ିଆ ଆମ ଓଡ଼ିଶା ତରଫରୁ ଆମ ଗୌରବର କାର୍ଯ୍ୟକ୍ରମର ପୁନଃ ପ୍ରସାରଣ ଆରମ୍ଭ ହେଉଛି। ଆମ ଗହଣରେ ଅନେକ ଦର୍ଶକ ଏବଂ ଶ୍ରୋତା ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଆସି ଆମ ସହିତ ଯୋଗ ଦେଇଛନ୍ତି। ଆଜି ଆମ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ଜଣେ ସମ୍ମାନାସ୍ପଦ ବ୍ୟକ୍ତି ଓଡ଼ିଶାର। ନିଜର ଜୀବନ ସଂଗ୍ରାମରେ ସେ କେବେ ହାରି ଯାଇନାହାନ୍ତି, କେବେ ପଛକୁ ଫେରି ଯାଇନାହାନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏହି ସମସ୍ତ ପାଇଁ ଏହି ବର୍ଷୀୟାନ ଭାଷା ସେବକ ନିଜର ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ମାତୃଭାଷା ପାଇଁ, ମାତୃଭୂମି ପାଇଁ ସମର୍ପିତ କରିଦେଇଛନ୍ତି। ଆଜି ତାଙ୍କୁ ଆମ ଗହଣରେ ପାଇ ଆମେ ଅତି ଗର୍ବିତ। ନମସ୍କାର ପରଶୁରାମ ଆଜ୍ଞା। ଆପଣ ହେଉଛନ୍ତି ଆମ ପାଇଁ ପ୍ରେରଣାର ଗୋଟିଏ ଉତ୍ସ। ଆପଣଙ୍କର ଜୀବନ ସଂଗ୍ରାମ ପ୍ରତ୍ୟେକ ଓଡ଼ିଆଙ୍କୁ ନିଶ୍ଚୟ ଏକ ଚେତନା ଦବ ଯେ ମାଟି ମା ପାଇଁ କଣ କରାଯାଇପାରେ। ବୟସ କେବଳ ଗୋଟିଏ ସଂଖ୍ୟା ହୋଇ ରହିଯାଇଛି ଆପଣଙ୍କ ପାଖରେ। ଦର୍ଶକ ଏବଂ ଶ୍ରୋତାବୃନ୍ଦ, ଆପଣଙ୍କ ପାଇଁ ମୁଁ କହିଦିଏ, ଶ୍ରୀ ପରଶୁରାମ ଦ୍ୱିବେଦୀ 6 ଅକ୍ଟୋବର 1936 ମସିହାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ହେଉଛି ଖଣ୍ଡସାହି, ବାଲିଆପାଳ, ନିଶ୍ଚିନ୍ତପୁର। ପ୍ରଜାପତା। ତାଙ୍କର ଶିକ୍ଷା 1954 ମସିହା ସାଲେପୁର ହାଇସ୍କୁଲରୁ ମାଟ୍ରିକୁଲେସନ ପାସ୍ କରିଥିଲେ। ପରବର୍ତ୍ତୀ ସମୟରେ ସେ ଏମ୍ଏ କରିଥିଲେ। ବୃତ୍ତିଗତ ଜୀବନରେ ସେ ଜଣେ ସ୍କୁଲ ଶିକ୍ଷକ ଭାବରେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ତାପରେ ସେ ନବଜୀବନ ପ୍ରେସରେ ଯୋଗ ଦେଇ ଚିନ୍ତାମଣି ମିଶ୍ରଙ୍କ ନବଜୀବନ ପତ୍ରିକାରେ ସହଯୋଗୀ ଭାବେ କାର୍ଯ୍ୟ କଲେ। ସେ ଅନେକ ପଦପଦବୀରେ ରହି ନିଜର ଜୀବନ ସଂଗ୍ରାମକୁ ଅତୀବ ସଫଳ କରିଛନ୍ତି। ତାଙ୍କର ଚାକିରି ଜୀବନର ଶେଷ ଆଡ଼କୁ ବିଚ୍ଛିନ୍ନାଞ୍ଚଳର ଚକ୍ରଧରପୁର ଠାରେ ଥିବା ଶିକ୍ଷକ ସଚ୍ଚିଦାନନ୍ଦ ମିଶ୍ର ତାଙ୍କୁ ବିଚ୍ଛିନ୍ନାଞ୍ଚଳକୁ ଡାକି ନେଇ ସେଠାରେ ଓଡ଼ିଆଙ୍କର ଦୁର୍ଦ୍ଦଶା ଦେଖାଇଥିଲେ। ଓଡ଼ିଆଙ୍କ ଦୁର୍ଦ୍ଦଶା ତ ଅନେକ ଦେଖିଥିଲେ, କିନ୍ତୁ ପରଶୁରାମ ଦ୍ୱିବେଦୀ ଯେତେବେଳେ ବିଚ୍ଛିନ୍ନାଞ୍ଚଳରେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ, ତାଙ୍କର ଗଭୀର ଭାବାନ୍ତର ହୋଇଥିଲା। ଏହାପରେ ସେ ସେଠାରେ ଓଡ଼ିଆ ଚାଟଶାଳୀ ଖୋଲିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆ ବହି ବାଣ୍ଟିଥିଲେ। ସେଠାକୁ ବାରମ୍ବାର ଯାଇ ସେ ଓଡ଼ିଆମାନଙ୍କୁ ସଂଗଠିତ କରି ସଭା ସମିତି କରିଥିଲେ। ଏବେ ମଧ୍ୟ ଜାରି ରଖିଛନ୍ତି। ମୁଁ ତାଙ୍କର ଗୋଟେ ୟୁଟ୍ୟୁବ ଭିଡ଼ିଓ ଦେଖୁଥିଲି, ସେଥିରେ ସିଏ କହିଛନ୍ତି, ଯାହା ଘରେ ଯେଉଁଠି ଭାଗବତ ବହି ଅଛି ସିଏ ହେଉଛି ଓଡ଼ିଆ ଘର, ସିଏ ହେଉଛି ଓଡ଼ିଶା। ଅତି ଉଦାର ଚରିତ୍ର ଇଏ, ଅତି କହିବି ଯେ ଏକ ନିର୍ଭର ପ୍ରତିଶ୍ରୁତି ଏକ ଓଡ଼ିଆ ହେବାର। ଭାଗବତର ପରିଚୟକୁ ସେ ଓଡ଼ିଆ ପରିଚୟ ବୋଲି ଭାବି ନେଇଛନ୍ତି। ତାଙ୍କର ଉଦ୍ୟମରେ ଏପର୍ଯ୍ୟନ୍ତ 62ଟି ଚାଟଶାଳୀ ଖୋଲାଯାଇଛି। ସେଥିପାଇଁ ଆପଣଙ୍କୁ ଆମେ ପୁନଃ ନମସ୍କାର କରୁଛୁ ଆଜ୍ଞା। ଓଡ଼ିଆ ଭାଷାକୁ ଜୀବନ୍ତ ରଖିବା ପାଇଁ ଆପଣଙ୍କର ଏ ପ୍ରୟାସ ଅନନ୍ୟ। ଆପଣଙ୍କର ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସ ମଣ୍ଡଳ ଅନୁଷ୍ଠାନ ବିଭିନ୍ନ ସମୟରେ ସାହିତ୍ୟ ସଭା, ବିଚ୍ଛିନ୍ନାଞ୍ଚଳ ଗସ୍ତ, ପୁସ୍ତକ ପ୍ରକାଶନ ଆଦି କାର୍ଯ୍ୟ ଜାରି ରଖିଛନ୍ତି। ମୁଁ ଏଠାରେ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ସମସ୍ତ ଦର୍ଶକ ଏବଂ ଶ୍ରୋତାଙ୍କୁ କହିବି, ସେ ବର୍ଣ୍ଣବୋଧ ବହିର 2 ଲକ୍ଷ ବହି ଛପାଇ ବିଚ୍ଛିନ୍ନାଞ୍ଚଳରେ ବାଣ୍ଟି ସାରିଲେଣି, ଯାହାକି ଏପର୍ଯ୍ୟନ୍ତ କୌଣସି ଓଡ଼ିଆ କରିନାହାନ୍ତି। ଓଡ଼ିଆ ଭାଷାର ସଂରକ୍ଷଣ ଓ ପ୍ରସାର ପାଇଁ ସେ ସର୍ବଦା ଚିନ୍ତିତ ଏବଂ କର୍ମରତ। ଆହୁରି ଗୋଟିଏ ତାଙ୍କର କାର୍ଯ୍ୟ ଯାହାକି ସମସ୍ତଙ୍କୁ ଅତି ଆନନ୍ଦ ଦେଇଥିଲା, ସେ ହେଉଛି ଅସୁରେଶ୍ୱର ଠାରେ ସେ ଗୋଟେ ବିରାଟ ଗୋଶାଳା ପ୍ରତିଷ୍ଠା କରି ଗୋରୁ ଗାଈଙ୍କର ସେବା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 21ଟି ପୁସ୍ତକ ପ୍ରଣୟନ କରିଛନ୍ତି। ନିଜର ଆତ୍ମଜୀବନୀ ମଧ୍ୟ ସେ ଲେଖିଛନ୍ତି ତା ପାଇଁ। ଆଜି ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଭିତରେ ପାଇ ଆମେ ଆଜି ଗର୍ବିତ। ଆମର ଆମେ ଓଡ଼ିଆ ଆମ ଓଡ଼ିଶା ତରଫରୁ ଆମର ନିହାର ଭାଇ ଅଛନ୍ତି ସେଇଠି, ସାହିତ୍ୟ ଚର୍ଚ୍ଚାର ସମ୍ପାଦକ। ଆମ ଗହଣରେ ଲୋପାମୁଦ୍ରା ମହାନ୍ତି, ଆମ ଗହଣରେ ପ୍ରବୀର ପଟ୍ଟନାୟକ, ଜିତେନ୍ଦ୍ର ମହାନ୍ତି, ଅନ୍ତର୍ଯ୍ୟାମୀ ମିଶ୍ର,
ପଦ୍ମଶ୍ରୀ ଅନ୍ତର୍ୟାମୀ ମିଶ୍ର, ଉମାକାନ୍ତ ମିଶ୍ର ତଥା ଅନେକ ସଞ୍ଜୟ ବରାଳ, ଶକୁନ୍ତଳା ଗୁପ୍ତା, ନିରଞ୍ଜନ ପଣ୍ଡା, ପୁଷ୍ପାଞ୍ଜଳି ଆଚାର୍ଯ୍ୟ ବହୁତ ଗୁଡ଼ିଏ ଅଛନ୍ତି ବ୍ୟକ୍ତି। ଏହା ୟୁଟ୍ୟୁବରେ ମଧ୍ୟ ପ୍ରସାରଣ ହେବ, ଯାହାକି ଆମେ ପରବର୍ତ୍ତୀ ସମୟରେ ତାର ସମ୍ପ୍ରୟୋଗ ଦେବୁ। ଏବେ ଆସନ୍ତୁ, ଏବେ ବାର୍ତ୍ତାଳାପ ମାଧ୍ୟମରେ ଆମେ ଆଗେଇ ଯିବା ପରବର୍ତ୍ତୀ ସୋପାନକୁ। ପରଶୁରାମ ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଆପଣଙ୍କର ତ ଜୀବନ କଥା ସଂକ୍ଷେପରେ ଦର୍ଶକ ଏବଂ ଶ୍ରୋତାମାନଙ୍କୁ କହିଲି, କିନ୍ତୁ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଏତେ ପ୍ରେମ, ଏତେ ଆଦର, ଏତେ ଶ୍ରଦ୍ଧା ଏଇ ଓଡ଼ିଆ ଭାଷା ପ୍ରତି ଆପଣଙ୍କ ମନରେ କେମିତି ଜାଗ୍ରତ ହେଲା? ସେଇ ବିଷୟରେ ପ୍ରସଙ୍ଗକୁ ଆରମ୍ଭ କରି ଆମକୁ ଦୁଇ ପଦ କୁହନ୍ତୁ। ଓଡ଼ିଆ ଭାଷା ପ୍ରତି ଆପଣଙ୍କ ପ୍ରେମ ଆମକୁ ବୁଝାଇ କୁହନ୍ତୁ। ବନ୍ଦେ ଉତ୍କଳ ଜନନୀ। ମୋ ଓଡ଼ିଆ ଭାଷା ପ୍ରେମ, ଓଡ଼ିଆ ଭାଷା ପ୍ରତି ଶ୍ରଦ୍ଧା, ଓଡ଼ିଆ ଭାଷା ପ୍ରତି ସମ୍ମାନ ଏ ଜାଗ୍ରତ ପିଲାଦିନଠୁ। ମୋର ଶିକ୍ଷା ଗୁରୁ ରଘୁନାଥ ମିଶ୍ର, ତାଙ୍କ ପୁତ୍ର ସଚ୍ଚିଦାନନ୍ଦ ମିଶ୍ର, ସେ ମତେ ଏ ବିଚ୍ଛିନ୍ନାଞ୍ଚଳକୁ ସାଙ୍ଗରେ ନେଇଯାଇ ସେ ଲୋକମାନଙ୍କ ସହିତ ପରିଚୟ କରି ସେଠିକାର ସମସ୍ୟାକୁ ଦୃଷ୍ଟିକୁ ଆଣି ତାଙ୍କର ଇଚ୍ଛା ପୂରଣ ହେଇଛି ଯେ ସେ ଚାହୁଁଥିଲେ ଯେ ତାଙ୍କ ଅନ୍ତେ ସେ ଯାଇକିରି ସେ ଅଞ୍ଚଳରେ କାମ କରୁଥିଲେ, ଶିକ୍ଷକତା କରିଥିଲେ। ସେ ଭଗବାନ ଦତ୍ତ, ତାଙ୍କର ଇଚ୍ଛା ଥିଲା ଯେ ତାଙ୍କ ଅନ୍ତେ ମୁଁ ବା ମୋ ସାଙ୍ଗମାନେ ସବୁ ଯାଇକିରି ସେ ଅଞ୍ଚଳରେ ସେଇ କାମ କରିବୁ। କେମିତି ଆମ ପିଲାମାନେ ସେଠି ଓଡ଼ିଆ ପିଲାମାନେ କେମିତି ତାଙ୍କର ଓଡ଼ିଆ ଶିକ୍ଷା କେନ୍ଦ୍ର ବଜାୟ ରଖିପାରିବେ, କେମିତି ବହିପତ୍ର ପାଇବେ, କେମିତି ଆମର ଶ୍ରେଣୀରେ ମଧ୍ୟ ଓଡ଼ିଆ ଶିକ୍ଷା ଯେମିତି ଚାଲିବ। ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା ସେ ଅଞ୍ଚଳରେ ଯେଉଁ ଥିଲା ସେ ବଞ୍ଚିକି ରହିବ, ଏଇ ହେଲା ଉଦ୍ଦେଶ୍ୟ। ଆଜ୍ଞା ଏବଂ ମୁଁ ଜାଣେ ନା ସେଟା କେତେ ଦୂର ଆମ ଦ୍ୱାରା ସଫଳ ହେଇଛି। ତ ଏତିକି କହିବି, ଗୁରୁ ବାକ୍ୟ ଭଳିଆ ଆମେ ତାକୁ ସମ୍ମାନ ଦେଇକିରି ଆଜି ପର୍ଯ୍ୟନ୍ତ ଖାଲି ମୁଁ ଏକୁଟା ନା, ମୋ ସାଙ୍ଗରେ ବହୁତ ବନ୍ଧୁ ମୋର ସହଯୋଗ କରୁଛନ୍ତି। ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ମାସି ମଣ୍ଡଳ ଗଢ଼ାଯାଇଛି। ଆଜ୍ଞା ବହୁତ ଓଡ଼ିଆ ଅଛନ୍ତି। ଆମର ଏଠି ପାଖରେ ବସିଛନ୍ତି ସୀତାବଲ୍ଲଭ ମହାପାତ୍ର, ଆଜ୍ଞା ଆଉ ରାମନାରାୟଣ ମିଶ୍ର, ଆଉ କେତେ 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 କହିବି ସଂଖ୍ୟା, ସେ ସଂଖ୍ୟା ମନେ ରହିଛି ମୋର ସବୁ। ସମସ୍ତଙ୍କ ନାଁ କହିପାରୁନାହିଁ, ଦୁଃଖିତ। ସମସ୍ତଙ୍କ ସହଯୋଗରେ ଆମେ ଯାଇକି ସେ ବିଛଣାଞ୍ଚଳରେ ସେ କାମ କରୁଛୁ। ବହି ଧନ୍ୟବାଦ। ଯୋଗେଇ ଦଉଛୁ, ପଢା ବହି ପାଉନଥିଲେ ଆମେ ତାଙ୍କୁ ପଢା ବହି ଯୋଗେଇ ଦଉଛୁ। ବହି ଲାଇବ୍ରେରୀ ବହି ଯୋଗେଇ ଦଉଛୁ। ଆଜ୍ଞା କୁହନ୍ତୁ ଶହ କୁହନ୍ତୁ। ଶହ ଶହ ସଂଖ୍ୟାରେ ଆଜ୍ଞା ବହି ଯୋଗେଇ ବିଦ୍ୟାଳୟ ମାନଙ୍କୁ ଦେଇଛୁ, ପିଲାମାନଙ୍କୁ ଦେଇଛୁ, ଏବେ ମଧ୍ୟ ଚଲେଇଛୁ। ଆପଣଙ୍କର ସେଠି ଆମର ଯଦିଓ ସେଠି ଓଡ଼ିଆ ଅଞ୍ଚଳ ହୁଁ, ଏବଂ ଓଡ଼ିଶା ସରକାର ଆଉ ସେଠିକା ସରକାରଙ୍କ ମଧ୍ୟରେ ଚୁକ୍ତିନାମା ଥିଲା ହୁଁ, ଯେ ଯେତେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ପିଲା ଅଛନ୍ତି, ସେ ପିଲାଙ୍କର ସେ ସଂଖ୍ୟା ଜଣେଇଲେ ଶ୍ରେଣୀ କରି ଆମେ ଏଇଠୁ ବହି ଯୋଗେଇ ଦବୁ। ଆଜ୍ଞା ଏବଂ ଏଠି ମଧ୍ୟ ଯେତେ ହିନ୍ଦୀ ପିଲା ଅଛନ୍ତି, ଆମ ସରକାର ଜଣେଇଲେ ସେ ମଧ୍ୟ ହିନ୍ଦୀ ବହି ଯୋଗେଇ ଦେବେ। ଏଇଆ ଆଜ୍ଞା ଥିଲା ଚୁକ୍ତି। ତା ଆଜ୍ଞା କାର୍ଯ୍ୟକାରୀ ହୁଁ, କୁହନ୍ତୁ। ଠିକ ଅଛି, ଆପଣ ଗୋଟିଏ ପ୍ରଶ୍ନ ପଚାରିଲେ ଯେ ଆପଣ ଆପଣଙ୍କର ଯେଉଁ ଆଗ୍ରହ ବା ଶ୍ରଦ୍ଧା ବା କାର୍ଯ୍ୟରେ କେତେ ଦୂର ସଫଳ ହେଇଛନ୍ତି, ତାହା ଆପଣ ଜାଣିନାହାନ୍ତି, କିନ୍ତୁ ଅନେକ ଅଗଣିତ ଓଡ଼ିଶା ପ୍ରେମୀ ଜାଣିଛନ୍ତି। ଆପଣଙ୍କ ପ୍ରସଙ୍ଗରେ ଯେବେ ବି ଆମେ କଥା ହଉ, ଆପଣଙ୍କ କଥା କହି ନିହାର ଭାଇ ହଉ, ଅନ୍ତର୍ୟାମୀ ମଉସା ହଉ, କିମ୍ବା ଆମର ଅନ୍ୟାନ୍ୟ ବନ୍ଧୁବାନ୍ଧବମାନେ ଆପଣଙ୍କ କଥାକୁ ଅତି ଆଗ୍ରହର ସହିତ କୁହନ୍ତି, ଶୁଣନ୍ତି ଆଉ ବୁଝାନ୍ତି। ମୁଁ ଆପଣଙ୍କୁ ଏଇଠି ଗୋଟିଏ ଭିଡ଼ିଓ ଦେଖେଇବି, ଯୋଉଠୁ କି ମୁଁ ଆପଣଙ୍କ ବିଷୟରେ କିଛିଟା ଜାଣିବାକୁ ଆରମ୍ଭ କରିଥିଲି। ମୁଁ ଆଚ୍ଛା ଏଇଟା ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଶୁଣାଇବାକୁ ଚାହୁଁଛି। ଏଇଟା 2 ବର୍ଷ ତଳର ଭିଡ଼ିଓ।
ସକାଳ ଉନ୍ନୟନ ନ୍ୟାସୀ ମଣ୍ଡଳ ଓ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ମିଳିତ ଆନୁକୂଲ୍ୟରେ ପରଶୁରାମ ଦ୍ୱିବେଦୀଙ୍କ 88ତମ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଛି। ପରଶୁରାମ ଦ୍ୱିବେଦୀ ବିଗତ ଅର୍ଦ୍ଧ ଶତାବ୍ଦୀ ଧରି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷାର ସାହିତ୍ୟ ସଂସ୍କୃତି ପ୍ରଚାର ପ୍ରସାର କରି ଆସୁଛନ୍ତି। ତାଙ୍କ ବାସଭବନରେ ଜନ୍ମଦିବସକୁ ମହାସମାରୋହରେ ପାଳନ କରାଯାଇଥିଲା। ପ୍ରତୀକ ସଂହତିର ପ୍ରତୀକ ଏକତାର ପ୍ରତୀକ ପରଶୁରାମ ଦ୍ୱିବେଦୀ ଚଳଚଞ୍ଚଳ ଶତାୟୁ ଆଦର୍ଶ ପୁରୁଷ ଭାବରେ ଆମମାନଙ୍କୁ ପ୍ରେରିତ କରନ୍ତୁ ଏବଂ ଆମେମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉ, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ତାଙ୍କ ଜନ୍ମଦିନରେ ଶୁଭାଭିନନ୍ଦନ ସହ ଶୁଭକାମନା ଜଣାଇବା ପାଇଁ ଆମେ ସମସ୍ତେ ଆଜି ଏଠି ଏକାଠି ହେଇଛୁ। ଯେଉଁଠି ଭାଗବତ ଅଛି ସେ ସବୁ ଜଗନ୍ନାଥ ଓଡ଼ିଶାର ଅଞ୍ଚଳ, ଓଡ଼ିଆ ଅଞ୍ଚଳ, ସେ ସବୁ ଅଞ୍ଚଳ ଓଡ଼ିଶାରେ ମିଶିବା ଦରକାର। ଆମେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ଶିକ୍ଷା ଦେଉଛୁ ଏବଂ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରୁଛୁ ଏବଂ ସେ କେମିତି ଆମ ସହିତ ମିଶିବ ସେ ବିଚ୍ଛିନ୍ନାଞ୍ଚଳ ସେ ବିଷୟରେ ଚେଷ୍ଟା କରୁଛୁ। ଏଇ ଅଳ୍ପ କଥାରେ ଆପଣଙ୍କର ପ୍ରୟାସ ବୁଝିପାରୁଥିବେ ଆପଣଙ୍କୁ ଓଡ଼ିଶାର ସମସ୍ତେ କେତେ ଆଗ୍ରହ ଏବଂ ଶ୍ରଦ୍ଧା ଦୃଷ୍ଟିରେ ଦେଖନ୍ତି। ଅନେକ ଶାସନ କଳ ଆସେ ବଦଳିଯାଏ, ସେମାନେ ବହି ପଠାନ୍ତୁ କି ନ ପଠାନ୍ତୁ, ସେମାନେ କିଛି କରନ୍ତୁ କି ନ କରନ୍ତୁ, ଆପଣ ନିଜର ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ପୁଣି ଥରେ ଆମେ ସମ୍ମାନ କରୁଛୁ। ପରଶୁରାମ ବାବୁ, ଆମେ ଆଗକୁ ବଢ଼ିବା। ଆଗକୁ ଯାଇ ବିଚ୍ଛିନ୍ନାଞ୍ଚଳ ଯେତେବେଳେ ଏଇ ଶବ୍ଦ ଆସେ ହୃଦୟ କୋରି ହୋଇଯାଏ, ଛାତି ଫାଟିଯାଏ ଯେ ଦେଶ ଭାଗ ଭାଗ ହେଉଛି, ରାଜ୍ୟ ଭାଗ ଭାଗ ହେଉଛି, ଗାଁ ଭାଗ ଭାଗ ହେଉଛି। ଏଇ ଭାଗ ଭିତରେ ଆମର ଅନେକ ଓଡ଼ିଆ ଭାଇ ଭଉଣୀମାନେ ଆମଠୁ ବହୁତ ଦୂରରେ ଅଛନ୍ତି ଏବଂ ଭାଷା ସାହିତ୍ୟ ପ୍ରେମ ସହିତ ସେମାନେ ଏବେ ବି ଓଡ଼ିଶା ପାଇଁ ତାଙ୍କର ଦରଦ ଅଛି। ଆପଣ ଯେତେବେଳେ ଓଡ଼ିଆମାନଙ୍କ ସହିତ ମିଶିଥିଲେ, ବିଚ୍ଛିନ୍ନାଞ୍ଚଳର ଓଡ଼ିଆଙ୍କ ଦୁରବସ୍ଥା ସହିତ ଯେତେବେଳେ ଆପଣ ପରିଚିତ ହେଇଥିଲେ, ଆପଣ ସେ ସୁଯୋଗ ପ୍ରଥମେ କେମିତି ପାଇଥିଲେ? ଆଉ ଷଢ଼େଇକଳା ବିଚ୍ଛିନ୍ନାଞ୍ଚଳ ବ୍ୟତୀତ ଅନ୍ୟ ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କ ଦୁଃଖ ବିଷୟରେ ଆପଣ ଆମକୁ କିଛି ବୁଝେଇ କହିବେ କି? ଷଢ଼େଇକଳା ଏକୁଟିଆ ବିଚ୍ଛିନ୍ନାଞ୍ଚଳ ନୁହେଁ। ଷଢ଼େଇକଳା ଖରସୁଆଙ୍କୁ ଆମ ସାଙ୍ଗେ ସେ ଥିଲେ, ହୁଁ ଆମଠୁ ଛଡ଼େଇ ନିଆଯାଇଛି। ହୁଁ କିନ୍ତୁ ଅନ୍ୟ ବହୁତ ଓଡ଼ିଆ ଅଞ୍ଚଳ ଆଜ୍ଞା ଯିଏକି ଓଡ଼ିଶା ପ୍ରଦେଶ ଗଠନ ବେଳେ ଆମଠୁ ବାଦ ପଡ଼ିଯାଇଛି। ବହୁତ ଅଞ୍ଚଳ ସେଇଭଳି ଓଡ଼ିଆ ଅଞ୍ଚଳ ଅଛନ୍ତି, ଓଡ଼ିଆ ଲୋକ ସେଠି ଏବେ ବି ଅଛନ୍ତି, ଓଡ଼ିଆ ପଢୁଛନ୍ତି। ସରକାର ସେଠି ପଢେଇଲେ ବି ସେ ନିଜେ ଚେଷ୍ଟା କରିକି ଲୋକ ରଖିକିରି ବହି ନେଇକିରି ପଢୁଛନ୍ତି। ଆମେ ତାଙ୍କୁ ବହିପତ୍ର ଯୋଗାଇ ଦଉଛୁ ଏବଂ ସାହାଯ୍ୟ କରୁଛୁ। ଆମର କାମ ହେଲା ଯେ ଯୋଉଠି ଆମର ଓଡ଼ିଆ ଭାଷା ବୁଡି ଯାଉଛି, ଓଡ଼ିଆ ଭାଷା ଲୋପ ହେଇଯାଉଛି, ସେ ଅଞ୍ଚଳରେ କେମିତି ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା, ଆମ ପିଲାଙ୍କ ଯେମିତି ତାକୁ ଛଡେଇ ନ ନେଇକି ସେ ଚେଷ୍ଟା କରିବା। ଆଜ୍ଞା। ଆଉ ପଦେ ପଚାରିବି ଯେ ବର୍ତ୍ତମାନ ଏଇ ପରିଣତ ବୟସରେ ମଧ୍ୟ ଯେଉଁଠି ସମସ୍ତେ ଖଟିରେ ବାର୍ତ୍ତାଳାପ କରିବାରେ ବ୍ୟସ୍ତ, ଅନ୍ୟମାନେ ଯେତେବେଳେ ଘରେ ଟିଭି ଦେଖି ରାଜନୀତି ନେତାମାନଙ୍କୁ ବ୍ୟଙ୍ଗ କରିବାରେ ବ୍ୟସ୍ତ, ଆପଣ ଏଇ ପରିଣତ ବୟସରେ ମଧ୍ୟ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକୁ ବାରମ୍ବାର ଯାଇ ଆସୁଛନ୍ତି ଏବଂ ଓଡ଼ିଆ ଭାଷାର ସେବା କରୁଛନ୍ତି। ସେହି ଅନୁଭୂତି ବିଷୟରେ ଦୁଇ ପଦ କୁହନ୍ତୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମେ ଏଇ ନିକଟରେ ଯିବା ପାଇଁ ସେଠିକି କାର୍ଯ୍ୟକ୍ରମ କରି ଗାଡି ଠିକ କରି ଲୋକ କିଏ କିଏ ଯିବୁ, କଣ କରିବୁ, କୁଆଡକୁ ଯିବୁ ସବୁ ଠିକ କରିଥିଲୁ। ଦୁର୍ଯୋଗ ଯୋଉଠି ଛୋଟିଆ ଦୁର୍ଘଟଣା ଘଟିଲା ସେଥିରେ ଆମେ ଟିକେ ଖଣ୍ଡେ ଖଣ୍ଡେ ହେଇଗଲୁ, ସେ ବନ୍ଦ ହେଇଯାଇଛି। ସେଥିପାଇଁ ଇଏ ମାନେ 8 ଦିନ ତଳର କଥା। ଆଠ ଆଜ୍ଞା। ଦିନ ତଳେ ଯାଇଥାନ୍ତୁ ସେଠି। ଏ ଆଚ୍ଛା। ଆମର କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। କାହିଁକି ନା ସେଠି ଓଡ଼ିଆ ଥିବା ପର୍ଯ୍ୟନ୍ତ ତାଙ୍କ ଓଡ଼ିଆ ଲୋକ ଓଡ଼ିଆ ପାଠ ପଢିବା, ଓଡ଼ିଆ କହିବା, ଓଡ଼ିଆ ଶିଖିବା ତାଙ୍କ ଭିତରେ ଆଗ୍ରହ ଥିବା ପର୍ଯ୍ୟନ୍ତ ଆମ ମଧ୍ୟରେ ମଧ୍ୟ ରହିଛି ଆଗ୍ରହ ଯେ ଆମେ ଯାଇ ତାଙ୍କୁ କିଭଳି ଭାବରେ ସାହାଯ୍ୟ କରିପାରିବୁ। ତେଣୁ ଏଇଟା ବନ୍ଦ ହବ ନାହିଁ, ଏଇଟା ଚାଲୁ ରହିବ। ଆମେ ଆମ ଅନ୍ତେ ବି ଆମେ ଆଶା କରୁଛୁ ଯେ ଆମର ପିଲାମାନେ ମଧ୍ୟ ସେ ଦିଗରେ ଆଗେଇବେ। ଆଜ୍ଞା, ଆମେ ମଝିରେ ବହୁତ ଗୁଡ଼ିଏ ସମ୍ବାଦପତ୍ରରେ ଦେଖୁଥିଲୁ, ଦୂରଦର୍ଶନରେ ବି ଦେଖିଲୁ, କୋଟିଆ ନାଁଟା ବହୁତ ଥର ଆସିଥିଲା। ସମସ୍ୟା ବିଷୟରେ ବହୁତ ଥର ଆସିଥିଲା। ସରକାର କଳ ସେଥିପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ହେଇଥିଲେ। ଆମେ ଏଇଟା ବି ଶୁଣିଛୁ ଯେ ଆପଣ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା କୋଟିଆ ଗ୍ରାମକୁ ଯାଇ ସେଇଠି ଓଡ଼ିଆମାନଙ୍କର ଅବସ୍ଥା ଅନୁଧ୍ୟାନ କରି ଦେଖି ଆସିଥିଲେ ଏବଂ ଆପଣଙ୍କୁ ଆମେ ପଚାରିବୁ ଆପଣ ସେଠିକାର ଅନୁଭୂତି ଆମକୁ ଟିକେ ଦୁଇ ପଦରେ କୁହନ୍ତୁ। କ'ଣ ଦେଖିଲେ, ସେମାନେ କୋଉ ଅବସ୍ଥାରେ ଅଛନ୍ତି, ଆଉ ତାର ସମସ୍ୟା ସବୁ କ'ଣ କ'ଣ ଅଛି, ଆଉ ଆପଣଙ୍କ ମତରେ ସମାଧାନ କ'ଣ ହୋଇପାରେ? ଆକ୍ଚୁଆଲି କୋଟିଆ ଅଞ୍ଚଳ ହେଉଛି ଆମର ଓଡ଼ିଶା ଅଞ୍ଚଳ। କୋଟିଆ ବୋଲିକିରି କୋଟିଆ
ସେ ଅଞ୍ଚଳଟାକୁ କୁଟିଆ ଅଞ୍ଚଳ, କୁଟିଆମାନେ ରହୁଛନ୍ତି ବୋଲି କୁଟିଆ ଅଞ୍ଚଳ କୁହାଯାଉଛି, କିନ୍ତୁ ସେଟା ଓଡ଼ିଶାର ଅଞ୍ଚଳ ଏବେ ବି ଆଜ୍ଞା ଅଛି। କିନ୍ତୁ ଆଜ୍ଞା ଏବେ ବି ଚାଲିଲାଣି, ଓଡ଼ିଶା ଭିତରେ ଅଛି। ସେ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ କରୁଛନ୍ତି, ଓଡ଼ିଆ କଥାବାର୍ତ୍ତା କରୁଛନ୍ତି, ସମସ୍ତ ଓଡ଼ିଆ ଲୋକ। ଆମର ସଭାପତି ପୂର୍ଣ୍ଣାଙ୍ଗ ଉତ୍କଳ ସୀତାବଲ୍ଲଭ ମହାପାତ୍ର, ସେ ନିଜେ ଯାଇକି ସେ ଅଞ୍ଚଳରେ ବୁଲାବୁଲି କରି ସେ ଲୋକଙ୍କ ସାଙ୍ଗରେ ମିଶି ବହୁତ କାମ ସେଠି କରିକି ଆସିଛନ୍ତି। ଆମର ଚେଷ୍ଟା ରହିଛି ସେଠିକାର ଶିକ୍ଷକ, ସେଠିକାର ବିଦ୍ୟାଳୟ ସେ କେମିତି ବଞ୍ଚି ରହିବ, ଓଡ଼ିଆ ଭାଷା ସେଠି କେମିତି ବଞ୍ଚି ରହିବ। ଆଜ୍ଞା ଆଜ୍ଞା। ଆମେ ଆମର ଏଇଠି ଆପଣ ଦେଖନ୍ତୁ, ଆପଣ ବିଭିନ୍ନ ଜାଗାକୁ ଯାଉଛନ୍ତି, ଆପଣ ବିଚ୍ଛିନ୍ନାଞ୍ଚଳକୁ ଯାଉଛନ୍ତି, କୋଟିଆକୁ ଯାଉଛନ୍ତି, ଓଡ଼ିଶାରେ ଅଛନ୍ତି। ଏଇ ଯୋଉ ସମସ୍ତ ପରିବେଶରେ ଆପଣ ଓଡ଼ିଆ ଭାଷା ଆଉ ସାହିତ୍ୟକୁ କେଉଁ ଅବସ୍ଥାରେ ଦେଖୁଛନ୍ତି, ତାକୁ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି? ବର୍ତ୍ତମାନ ବିଚ୍ଛିନ୍ନାଞ୍ଚଳରେ ସେ ସୁରକ୍ଷିତ ନଥିଲା, କିନ୍ତୁ ଆମର ଏଇ ଅନୁଷ୍ଠାନ ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ମଣ୍ଡଳ ଆଉ ମଧ୍ୟ ଛୋଟିଆ ଛୋଟିଆ ଅନୁଷ୍ଠାନ ସେଠିକି ମଧ୍ୟ ଯାଉଛନ୍ତି, ସେ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି, ସେ ଭାଷା କେମିତି ବଞ୍ଚିକି ରହିବ ଚେଷ୍ଟା ଚାଲିଛି। ସେଠି କିଛି ଗୋଟେ ଘଟିଲେ ଅନ୍ତତଃ ଗୋଟେ ବାତାବରଣ ସୃଷ୍ଟି ହେଇଛି, ସାରା ଓଡ଼ିଶାରେ ସେ ବ୍ୟାପି ଯାଉଛି ସେ ଖବର, ଏବଂ ଲୋକମାନେ ମାତି ଉଠୁଛନ୍ତି, ସମସ୍ତେ ଦାବି କରୁଛନ୍ତି ସେଠି କେମିତି ଭାଷା ବଞ୍ଚି, କେମିତି ଲୋକମାନଙ୍କ ତୁଣ୍ଡରୁ ତାଙ୍କ ମାତୃଭାଷାକୁ ଛଡେଇ ନ ନିଆଯାଉଛି, ଚେଷ୍ଟା କରିବା ଦାବି ରହୁଛି। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବୁ। ଆପଣଙ୍କ ପାଇଁ ଅଜସ୍ର ଶ୍ରଦ୍ଧା ଓ ସମ୍ମାନ। ଆପଣ ନିଜ ଘରର ଗୋଟିଏ ଅଂଶ 50ରୁ 100 ଜଣ ବ୍ୟକ୍ତି ବସିବା ଭଳି ଆୟୋଜନ କରିଛନ୍ତି। ଅ, ଆପଣ ଅନେକ କିଛି ରଚନା କରିଛନ୍ତି, ଆଉ ଆପଣଙ୍କର ଅନେକ କିଛି କୃତି ଅଛି। ଆପଣ 2 ଲକ୍ଷ ବର୍ଣ୍ଣବୋଧ ବହି ବାଣ୍ଟିଛନ୍ତି। ଏଇ ଏତେ ସବୁ କରିବା ପାଇଁ ଆପଣଙ୍କୁ ସାହସ, ସାମର୍ଥ୍ୟ, ସମ୍ବଳ ଏସବୁ ଆସେ କେଉଁଠୁ? ଇଏ ଆମର ସମସ୍ତଙ୍କ, ସବୁ ଓଡ଼ିଆଙ୍କ ଭିତରେ ଏ ଭାବଟା ରହିଛି ଆଜ୍ଞା ଯେ ଆମ ଭାଷା କେମିତି ବଞ୍ଚି ରହୁ, ବିଶେଷ କରି ବିଚ୍ଛିନ୍ନାଞ୍ଚଳରେ ବଞ୍ଚି ରହୁ, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ତାକୁ ଜାଗ୍ରତ କରିବା ପାଇଁ ଆମର କର୍ମୀ ଦରକାର। ହୁଁ। ଆମେ ସେଇ ଦଳେ ବାହାରିଛୁ, ଯିଏକି ଆମର ପୂର୍ଣ୍ଣାଙ୍ଗ ଉତ୍କଳ ନାସିକ ମଣ୍ଡଳ ତରଫରୁ ଯାଇକିରି ସେଠିକି ଯାଉଛୁ, ସେମାନଙ୍କର ଅସୁବିଧା ବୁଝୁଛୁ, ଏବଂ ଏଠି ମଧ୍ୟ ଲୋକଙ୍କ ଭିତରେ ସେଟା ପ୍ରଚାର କରୁଛୁ, ତାଙ୍କର ସହାୟତା ନେଇକିରି ସେଠି କେମିତି ବଞ୍ଚି ରହିବ ଭାଷା, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଏଇଠି ଏଇଠି ପ୍ରଶ୍ନ ଆସେ ଯେ ଜୀବନର ଆପଣ ଯେଉଁ ପ୍ରହରରେ ଅଛନ୍ତି, ସେହି ପ୍ରହରରେ ଜୀବନଠୁ ଆପଣ କଣ ପାଇଛନ୍ତି? ଜୀବନରୁ କଣ ପାଇବୁ କଣ, ଆମେ ଜୀବନକୁ ଦବା ପାଇଁ ଚାହୁଁଛୁ। ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ଭାଷା ପାଇଁ, ଆମ ମାତୃଭାଷାକୁ ବଞ୍ଚାଇବା ପାଇଁ ଆମେ ଜୀବନ କେମିତି ବଳିଦାନ ଦେବା ପାଇଁ ଚାହୁଁଛୁ। ଆମେ ଜୀବନରୁ ପାଇବୁ କଣ, ଆମର ପାଇବାର ନାହିଁ କିଛି, ପାଇବାର ଅଛି, ଦବାର ଅଛି। ଯେତେ ଯିଏ ଚାହିଁ, ସବୁ ଓଡ଼ିଆଙ୍କ ମଧ୍ୟ ସେଇ ପ୍ରତିଜ୍ଞା, ସେଇ ବିସ୍ଫୋରଣ ସେଇ ରହିବା ଦରକାର ଯେ ଆମେ କେମିତି ଦେଇପାରିବା ଆମ ଭାଷା ପାଇଁ, ଆମ ଜାତି ପାଇଁ, ଆମ ସଂସ୍କୃତି ପାଇଁ, ସୁରକ୍ଷା ପାଇଁ। ଧନ୍ୟବାଦ ଧନ୍ୟବାଦ। ପିଲାଦିନର କଥା ମନେ ପକେଇଦେଲେ। ମହାପୁରୁଷ ବହିରେ ପଢିଥିଲି ଧାଡ଼ିଏ କି ଜନ୍ ଏଫ୍ କେନେଡିଙ୍କ ବାପା ତାଙ୍କୁ କହିଥିଲେ, ଦେଶ ତମକୁ କଣ ଦବ ସେଇ ଆଶା ନ ରଖି ଦେଶ ପାଇଁ ତମେ କଣ କରିବ ତାହା ହେଉଛି ତମର ପ୍ରକୃତ ଧର୍ମ। ଏବଂ ଏହା ଆପଣ ପାଳନ କରିଚାଲିଛନ୍ତି, ଦେଶଠୁ କିଛି ଆଶା କରିନାହାନ୍ତି। ସବୁଠୁ ଦୁଃଖର କଥା, ଯେଉଁମାନେ ଆମ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର, ସମୃଦ୍ଧି ଆଉ ପ୍ରଶସ୍ତି ମାର୍ଗରେ ନେଇପାରିବେ, ସେମାନେ କେବଳ କାଗଜପତ୍ରରେ 2 ଧାଡ଼ି ଲେଖି ମଞ୍ଚ ଉପରେ 2 କଥା କହିଦେଇ ବସି ପଡ଼ିବା ବେଳେ, ଆପଣଙ୍କ ଭଳି ଜଣେ ଯୋଦ୍ଧା, ମୁଁ କହିବି ଆପଣ ଜଣେ ଭାଷା ଯୋଦ୍ଧା, ସାହିତ୍ୟ ଯୋଦ୍ଧା ଏବଂ ସଂସ୍କୃତି ଯୋଦ୍ଧା, ଆପଣ ଏଇଭଳି ଯେଉଁ ପ୍ରୟାସ କରିଛନ୍ତି, ଆପଣଙ୍କୁ ପୁଣି ଥରେ ଶତ ନମନ। ମୁଁ ସମସ୍ତଙ୍କୁ କହି ରଖେ, ଶ୍ରୋତା ଏବଂ ଦର୍ଶକ ବୃନ୍ଦ, ପରଶୁରାମ ବାବୁ କେବେ ହାରି ଯାଇନାହାନ୍ତି, କେବେ ଭାଙ୍ଗି ଯାଇନାହାନ୍ତି। ଜୀବନରେ ଅଜସ୍ର ଝଡ଼ଝଞ୍ଜା ଆସିଛି, କିନ୍ତୁ ସେ ଆମର ଭାଷାର ଯେଉଁ ମୁଁ କହିବି ମୂଳଦୁଆକୁ ଆହୁରି ସଶକ୍ତ କରିବାରେ ଲାଗିଛନ୍ତି। ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଆ ଭାଷା ସୁରକ୍ଷିତ ନୁହଁ, ସେମାନେ ପରଶୁରାମ ଦ୍ୱିବେଦୀଙ୍କୁ ଉଦାହରଣ ଭାବରେ ନେଇପାରିବେ। କେବଳ ଭାଷା ପାଇଁ 2 ପଦ ଭାଷଣ ମାରିଦେବାରେ କୌଣସି ଅର୍ଥ ନଥାଏ। ପରଶୁରାମ ବାବୁଙ୍କ ଭଳି କାମ କରି ଭାଷା ଏବଂ ସାହିତ୍ୟକୁ ଆଗକୁ ନେବାରେ ହିଁ ଆମର ମୌଳିକ କର୍ତ୍ତବ୍ୟ ଅଛି। ମୁଁ ଆପଣଙ୍କୁ ପଚାରିବି, ଆଜିକାଲି ଯୁଗରେ ଲୋକମାନଙ୍କ ମଧ୍ୟରେ ସମାଜ ସେବାର ମନୋଭାବ ଆମେ ଦେଖିପାରୁନୁ। କାହିଁକି ନା ସମସ୍ତେ କେବଳ ମନୋରଞ୍ଜନ ଧର୍ମୀ ସାହିତ୍ୟରେ ଏବଂ ପ୍ରଚାର ପ୍ରସାର ଧର୍ମୀ ଭାଷାରେ ଏଇଭଳି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି।
ତେଣୁ ଆଜିକାଲି ସମାଜରେ ଆପଣଙ୍କ ଭଳି ପ୍ରୟାସ କରିବାକୁ ହେଲେ କଣ କରିବାକୁ ହବ? ଆଦର୍ଶ ସୃଷ୍ଟି କରିବାକୁ ପଡିବ। ଆଜ୍ଞା ମୂଳ କଥା ହଉଛି ଆମେ କେମିତି ସେଥିରୁ ସେ ମାର୍ଗରେ ଗଲେ ଆମର ଶିକ୍ଷକ ସଚିଦାନନ୍ଦ ମିଶ୍ର, ଭଗବାନ ଦତ୍ତ ଏମାନେ ସବୁ ଯାଇକି ସେ ଅଞ୍ଚଳରେ କାମ କରୁଥିଲେ। ପାଠ ଆଜ୍ଞା ପଢା ଛାଡି ସ୍କୁଲ ଲୁଚିକିରି ପଳେଇକିରି ଯାଇକିରି ସେ ପାଠ ସବୁ ପଢଉଥିଲେ। ଆମେ ତାଙ୍କ ସେ କଥା ଶୁଣି ସେମାନଙ୍କୁ ଦେଖି ତାଙ୍କ ସାଙ୍ଗରେ ମିଶି ସେ ଅଞ୍ଚଳକୁ ଯାଇ ତାଙ୍କ ସହିତ ଅନୁପ୍ରାଣିତ ହେଇକି ହେବା ଫଳରେ ଆମର ସେ ଭାଷା ସେଠି ଏପର୍ଯ୍ୟନ୍ତ ବଞ୍ଚିକି ରହିছে, ବଞ୍ଚି ରହିବ ମଧ୍ୟ। କାହିଁକି ନା ଆମକୁ ଯୋଉମାନେ ଦେଖୁଛନ୍ତି ସେମାନେ ମଧ୍ୟ ଯାଇକିରି ସେ କାମ କରିବାକୁ ଆରମ୍ଭ କଲେଣି। ଆମେ କେବଳ ଆମ ଠେଇଁ ଅଟକି ଯାଇନି, ଆମେ ଗୋଟେ ଆଦର୍ଶ ଭଳିଆ କାମ କରୁଛୁ, କିନ୍ତୁ ସେଠିକାର ଲୋକ ମଧ୍ୟ ଆଗ୍ରହୀ ହେଇଗଲେଣି ସେ ଦିଗରେ। ଆଚ୍ଛା, ଏଇ ପ୍ରେକ୍ଷାପଟରେ ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ଓଡ଼ିଆ ଭାଷାର ଭବିଷ୍ୟତକୁ କେମିତି ଦେଖୁଛନ୍ତି? କାହିଁକି ନା ଆପଣଙ୍କ ଭଳି ସମସ୍ତେ ବର୍ଣ୍ଣବୋଧ ବାଣ୍ଟୁ ନାହାନ୍ତି କି ଭାଷା ସାହିତ୍ୟର ପ୍ରଚାର ପ୍ରସାର କରୁନାହାନ୍ତି। ଆଜିକାଲି ତ ସମସ୍ତେ କବି, ଲେଖକ, ସାହିତ୍ୟିକ ହେଇଗଲେଣି। ନିଜ ନିଜର ବହି ଛାପିବାରେ ବ୍ୟସ୍ତ, ବିକିବାରେ ବ୍ୟସ୍ତ, ଏଇ ସବୁ କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଯେତେବେଳେ ଓଡ଼ିଆ ସାହିତ୍ୟ ବର୍ତ୍ତମାନ ଏକ ଦ୍ୱନ୍ଦ୍ୱମୂଳକ ପରିସ୍ଥିତି ଭିତରେ ଯାଉଛି, ସେଇ ପରିସ୍ଥିତିରେ ଆପଣ ଓଡ଼ିଆ ଭାଷାର ଭବିଷ୍ୟତକୁ କେଉଁ ଭଳି ଦେଖୁଛନ୍ତି ଆଜ୍ଞା? ଓଡ଼ିଆ ଭାଷା କେବେ ମରିନି କି ମରିବ ନାହିଁ। ଆଜ୍ଞା। ସେ ସବୁବେଳେ ଅମର କହିଲେ ଚଳେ। ସେ ଦିନକୁ ଦିନ ସେ ବଢି ଚାଲିଛି, ବଢି ଚାଲିବ। ହୁଁ। ଆପଣ ଦେଖନ୍ତୁ, ଆମେ ଭାବୁଥିଲୁ ଯେତେବେଳେ ଷଢ଼ିକଳା ଖର୍ଚ୍ଚ ଆମଠୁ ଛଡେଇ ନିଆଗଲା, ଆଜ୍ଞା ଆମେ ଭାବୁଥିଲୁ ସେଠୁ ଆମ ଭାଷାଟା ଲୋପ ପାଇଯିବ। ଆଜ୍ଞା। କିନ୍ତୁ ମୁଁ ତ ବୁଢା ହେଲିଣି ଆସିକି ଦେଖୁଛି ସେ ଭାଷା ସେଠୁ ଏପର୍ଯ୍ୟନ୍ତ ମରିନି। ଏବଂ ନିଶ୍ଚୟ। ସେଠିକାର ପିଲାମାନେ ଏବେ ମଧ୍ୟ ତାଙ୍କ ଶ୍ରେଣୀରେ ଓଡ଼ିଆ ବହି ପଢୁଛନ୍ତି ପଢିବା ପାଇଁ। ଆମେ ଏଇଠୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଏଇଠି ପାଖରେ ଅଛି ଆମର ନେକ୍ସଟ ରୁମରେ ରଖା ହେଇଛି ହୁଁ। ଲକ୍ଷାଧିକ ବର୍ଣ୍ଣବୋଧ ବହି ଛାପିକି ରଖିଛୁ ଆମେ ସେଇ ଅଞ୍ଚଳରେ କେବଳ ବାଣ୍ଟିବା ପାଇଁ। ଆଜ୍ଞା ବହି ପାଇଲେ ଆଗ୍ରହୀ। ସେଇ ଅଞ୍ଚଳ ଯିଏ ଆମଠୁ ବିଚ୍ଛିନ୍ନ ହେଇଯାଇଛି, ସେ ଆଗରୁ ବି ଯାଇଥିଲେ ଆମଠୁ ପ୍ରଦେଶ ସମୟରେ ସେମାନେ ମଧ୍ୟ ଆଗ୍ରହୀ। ସେଠି ମଧ୍ୟ ଆମେ ନେଇକରି ଦଉଛୁ। ଛତିଶଗଡ଼ ଅଞ୍ଚଳରେ ବହୁତ ବହି ଦରକାର ହଉଛି, ଆମେ ଲକ୍ଷ ଲକ୍ଷ ବହି ଛାପିକି ରଖିଛୁ। ଏବଂ ଯୁଆଡେ ଯାଉ ସାଙ୍ଗରେ ନେଇକି ଯାଉ, ସେଠି ମଧ୍ୟ ନେଇକରି ଯାଉ। ଯୋଉ ଚାଟଶାଳୀ କରିଛୁ ସେଠି ମଧ୍ୟ ଦିଆହଉଛି। ମୂଳ ଆମର ଚାଟଶାଳୀରେ ଅନ୍ୟ ବହି କିଛି, ଅନ୍ୟ ପଢା ବହି କିଛି ନୁହେଁ। କେବଳ ଆମେ ଚାହୁଁଛୁ ଯେ ପିଲାମାନେ ବର୍ଣ୍ଣବୋଧ ପଢିକିରି ଓଡ଼ିଆ ଅକ୍ଷର ଶିଖିବା, ଓଡ଼ିଆ ବହି ଟିକେ ପଢିପାରିବେ, ଯେତିକି ହବା ପାଇଁ ଆମର ହଉଛି ଲକ୍ଷ୍ୟ। ତାହେଲେ ଆମ ଭାଷାଟା ସେତିକି ଅଛି ରହିବ। ଆଜ୍ଞା, ବର୍ତ୍ତମାନ ମୁଁ ଆମ ଗହଣରେ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଏବଂ ଆପଣଙ୍କୁ ଆଜି ଆମ ଗହଣରେ ପାଇ ଆଜି ସମସ୍ତେ ଆନନ୍ଦିତ। ମୁଁ ଶ୍ରୋତା ଏବଂ ଦର୍ଶକମାନଙ୍କୁ କହିଦିଏ କି ଆମ ଗୌରବ, ଏଇ ଏଇ ଯୋଉ କଥାକୁ ଆମ ପାଖକୁ ଜିତେନ୍ଦ୍ର କୁମାର ମହାନ୍ତି ନେଇକି ଆସିଥିଲେ। ସେ ଆମକୁ କହିଥିଲେ ଯେ ଆମ ଗହଣରେ ଏଇଭଳି ଅନେକ ବଣମଲ୍ଲୀ ଅଛନ୍ତି ଯେଉଁମାନଙ୍କର ଦୁଇ ପଦ କଥା ଲୋକ ଶୁଣିବା କଥା, ସେମାନଙ୍କ ବିଷୟରେ ଲୋକ ଜାଣିବା କଥା, ସେମାନେ କେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସମାଜ ପାଇଁ ସେମାନେ କ'ଣ କ'ଣ ଉଦାହରଣ ସୃଷ୍ଟି କରିଛନ୍ତି ତାଙ୍କୁ ଜାଣିବା କଥା। ପୂଜ୍ୟ ପୂଜାର ଏଇ ପରମ୍ପରା ପାଇଁ ଆମେ ଜିତେନ୍ଦ୍ର ବାବୁଙ୍କୁ ଧନ୍ୟବାଦ ଦେବୁ। ଆଜି ନିହାର ଭାଇ ନିଜେ ଯାଇ ବସିଛନ୍ତି ପରଶୁରାମ ଆଜ୍ଞାଙ୍କ ସହିତ। ଏହା ଆମେ ଏହି ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ କରୁଛୁ। ଏଇଟା ବର୍ତ୍ତମାନ ଏକ ଯାନ୍ତ୍ରିକ ମଞ୍ଚ ହେଇଯାଇଛି, କିନ୍ତୁ ଆମେ ଆଜି ଗର୍ବିତ ଯେ ଆମ ଗହଣରେ ସମସ୍ତଙ୍କୁ ଆଜି ଆମେ ପାଇଛୁ। ତେଣୁ ମୁଁ ପ୍ରଥମେ ଆମ୍, ଆରମ୍ଭ କରିବି, ମୁଁ ପ୍ରବୀର ବାବୁଙ୍କୁ କହିବି ଯେ ଆପଣ ପରଶୁରାମ ବାବୁଙ୍କୁ କିଛି ପଚାରିବାକୁ ଯଦି ଚାହାନ୍ତି ଆପଣ ପଚାରନ୍ତୁ। ଆପଣଙ୍କୁ ମୁଁ ଅନମ୍ୟୁଟ୍ କରୁଛି ଆଜ୍ଞା, ପ୍ରବୀର ଆଜ୍ଞା ଅନମ୍ୟୁଟ୍ କରନ୍ତୁ। ଆଜ୍ଞା ଆଜ୍ଞା। ହଁ, ପଚାରନ୍ତୁ। ଆଜ୍ଞାଙ୍କୁ କ'ଣ ପଚାରିବାର ଅଛି? ଏଇ ଆପଣ ତ ଚଳନ୍ତି ଯୋଉ ଇନ୍ସପିରେସନ କହନ୍ତି ସେଇଆ। ଆମେ ସବୁ ସେଇ ଧର୍ମୀ। ଆଉ ଆପଣଙ୍କର ଯୋଉ କାର୍ଯ୍ୟ ମୁଁ ଭାବୁଛି ଆମକୁ ବି ସବୁ ମୁହୂର୍ତ୍ତରେ ସମସ୍ତିଙ୍କି କରୁଛି। ଏବେ ଯୋଉମାନେ ସବୁ ଆମେ ଏଇ କାମରେ ଅଛୁ, ଏଇଠି ବି ଉପସ୍ଥିତ ଅଛୁ, ସମସ୍ତେ ଆପଣ କିଛି ନା କିଛି ପରିମାଣରେ ଆପଣଙ୍କ ଭଳିଆ ପୂର୍ଣ୍ଣ ନହେଲେ ମଧ୍ୟ ଆଂଶିକ ଭାବେ ଆମେ ମାନେ ସମର୍ପିତ ଆମ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଆପଣ ତାର ଉନ୍ନତି, ତାର ରକ୍ଷଣାବେକ୍ଷଣ ଆମେ ଆଶା କରୁଛୁ ଆପଣଙ୍କଠୁ ଆହୁରି ଅଧିକା ପ୍ରେରଣା ଆପଣ ଆମକୁ ଯୋଗେଇବେ। ଆଉ
ଯୋଗେଇବେ ଅଟୋମେଟିକ ଆମେ ଆପଣଙ୍କଠୁ ଗ୍ରହଣ କରୁଛୁ। ମୁଁ ଆଶ୍ଚର୍ଯ୍ୟ, ମୁଁ କେତେ ମିଶିଛି କି ନାଇଁ ମୁଁ ଜାଣିନି। ମୁଁ ଯାଏ ବାପାଙ୍କ ସାଙ୍ଗରେ ବହୁତ ନବଜୀବନକୁ ଯଦି ଦେଖିଥିବି ସେଇଠି ଦେଖିଥିବି ଆପଣଙ୍କୁ। ହୁଁ ପିଲା ହୁଁ। ବେଳେ ସବୁବେଳେ ଆମେ ନବଜୀବନ। ଧନ୍ୟବାଦ ଧନ୍ୟବାଦ ପ୍ରବୀର ଏଠି ବାବୁ। ଆମେ ବର୍ତ୍ତମାନ ଆଜ୍ଞା। ଆଗକୁ ବଢିବା। ଆମ ସହିତ ମାନେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଖରେ ହିଁ ବସିଛନ୍ତି ଏଇ ଯୋଉ ମଞ୍ଚରେ ସୀତାବଲ୍ଲଭ ମହାପାତ୍ର, ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସ ମଣ୍ଡଳର ସଭାପତି। ତାଙ୍କୁ ମୁଁ ଅନୁରୋଧ କରିବି ସିଏ ଆମକୁ ଆଲୋକପାତ କରନ୍ତୁ ପରଶୁରାମ ଆଜ୍ଞାଙ୍କ ବିଷୟରେ ଏବଂ ତାଙ୍କର ପ୍ରୟାସ ବିଷୟରେ। ନମସ୍କାର। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ପରଶୁରାମ ବାବୁ ହଉଛନ୍ତି ଜଣେ ପ୍ରେରଣାର ଉତ୍ସ। ଆଜି 92 ବର୍ଷ ବୟସ ହେଲାଣି, ହୁଁ ତଥାପି ସେ ତାଙ୍କର ଲେଖନୀ ଚାଲୁ ରଖିଛନ୍ତି। ବିଭିନ୍ନ ବିଷୟରେ ସ୍ତମ୍ଭମାନ ଲେଖୁଛନ୍ତି। ଓଡ଼ିଆ ଭାଷାରେ ସ୍ତମ୍ଭମାନ ଲେଖୁଛନ୍ତି। ଓଡ଼ିଆ ବିଚ୍ଛିନ୍ନାଞ୍ଚଳ ବିଷୟରେ ଲେଖୁଛନ୍ତି। ସେ ଗୋଟେ ଲେଖିଥିଲେ ଓଡ଼ିଆ ଭାଷା ଗଙ୍ଗା ଠାରୁ ଗୋଦାବରୀ, ତା ବହୁ ଲୋକଙ୍କ ଦ୍ୱାରା ଆଦୃତ ହେଇଥିଲା। ସେଇ ବିଷୟରେ ବହୁତ ଲୋକ ପ୍ରଶ୍ନ ପଚାରିଥିଲେ, କେମିତି ଗଙ୍ଗାଠୁ ଗୋଦାବରୀ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ ପରଶୁରାମ ବାବୁ ମୁଁ ଯେତେବେଳେ ଛତିଶଗଡ଼ର ଅହମ୍ମଦନଗର ଜିଲ୍ଲାର କଲ୍ୟାଣପୁର ବୋଲି ଗୋଟେ ଗାଁ ଗଲୁ। ସେ କଲ୍ୟାଣପୁର ଗାଁଟା ହଉଛି ୟୁପି ଆଉ ଛତିଶଗଡ଼ ବର୍ଡର। ସେଠୁ ଯାହା କହନ୍ତି ଆକାଶ ମାର୍ଗରେ ସିଧା ଗଲେ ପ୍ରାୟ 30 କିଲୋମିଟର ପରେ ଗଙ୍ଗାପୁର। ଦେଖନ୍ତୁ 30 କିଲୋମିଟର ପରେ ଗଙ୍ଗାପୁର, ସେଠି କଲ୍ୟାଣପୁର ବୋଲି ଗୋଟେ ଓଡ଼ିଆ ଗାଁ, 60 ଘର ଅଛନ୍ତି, ସମସ୍ତେ ଓଡ଼ିଆ। ସେଠି ଆମେ ଗୋଟେ ଚାରଛାଳି ପ୍ରତିଷ୍ଠା କଲୁ, ବହି ଦେଲୁ, ଲୋକକୁ ଗୋଟେ ଇଏ କଲୁ। ତାଙ୍କ ଆଗ୍ରହ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ। ସେମାନେ ରାତି 2ଟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିଥିଲେ, ଓଡ଼ିଆ ବହି ନେବେ, କେମିତି ପାଠ ପଢିବେ। ବହୁ ଲୋକଙ୍କର ଯୋଉମାନେ ବିଚ୍ଛିନ୍ନାଞ୍ଚଳ ଅଛନ୍ତି, ତାଙ୍କର ସେ ଓଡ଼ିଆ ଭାଷାକୁ ରଖିଛନ୍ତି। ମୁଁ ତ ସବୁବେଳେ କହେ, ବିଚ୍ଛିନ୍ନାଞ୍ଚଳ ବହୁତ ଜାଗାରେ କହେ, ସେମାନେ ହଉଛନ୍ତି ଆମମାନଙ୍କର ନମସ୍ୟ। ସେମାନେ କେମିତି ଓଡ଼ିଆ ଭାଷାକୁ ରଖିବେ। ଦେଖନ୍ତୁ ଛତିଶଗଡ଼ର, ଝାଡ଼ଖଣ୍ଡର ଲୋକମାନେ କେମିତି ଓଡ଼ିଆ ଭାଷାକୁ ରଖିଛନ୍ତି। ସେମାନେ ଝିଅ ବାହା ଦଉଛନ୍ତି ଓଡ଼ିଶାରେ, ନହେଲେ ବୋହୂ ନଉଛନ୍ତି ଓଡ଼ିଶାରେ, ଯୋଉଥିରେ କି ଭାଷାର ଆଦାନ ପ୍ରଦାନ ହେଇପାରୁଛି, ଓଡ଼ିଆ ଭାଷାକୁ ରଖିଛନ୍ତି। ଦେଖନ୍ତୁ କେମିତି ଅଭିନବ ଉପାୟ ସେମାନେ ଉଦ୍ଭାବନ କରିଛନ୍ତି ଓଡ଼ିଆ ଭାଷା। ତା ଛଡା ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ଚକ୍ରଧରପୁରରେ ଗୋଟେ ସପ୍ତାହ ପାଳନ କରୁଥିଲେ ଓଡ଼ିଆ ନାଟକ ଉତ୍ସବ। ହୁଁ ମୁଁ ଯାଇଥିଲି, ଓଡ଼ିଆ ନାଟକ ଉତ୍ସବର ବସିଛି, ତାକୁ ଦେଖିଲି। ସେମାନେ ହିନ୍ଦୀରେ ଲେଖିଛନ୍ତି ସବୁ ଓଡ଼ିଆ ଡାଇଲଗ, ହୁଁ। ହିନ୍ଦୀ ସ୍କ୍ରିପ୍ଟରେ ଲେଖା ହେଇଛି, କିନ୍ତୁ ସବୁ ଓଡ଼ିଆ। ତାକୁ ଆହା। ମୁଖସ୍ଥ କରୁଛନ୍ତି, ହୁଁ ହୁଁ। ସପ୍ତାହ ସପ୍ତାହ ଧରି ଓଡ଼ିଆ ନାଟକ କରୁଛନ୍ତି। ତେଣୁ ତାଙ୍କର ଆଗ୍ରହ ଓଡ଼ିଆ ଭାଷା ବଞ୍ଚେଇବାକୁ, ମୁଁ ଭାବେ ତାକୁ ସବୁବେଳେ ପାଇଁ ତାଙ୍କର ଆମଠୁ ବେଶୀ ଅଛି। ସେଠି ଓଡ଼ିଆ ଭାଷା ମରିବନି, ଯେତେ ଚେଷ୍ଟା କଲେ ମଧ୍ୟ ଓଡ଼ିଆ ଭାଷା ମରିବନି, କାରଣ ତାଙ୍କର ପ୍ରଚେଷ୍ଟା ରହିଛି ଓଡ଼ିଆ ଭାଷା। ତା ଛଡା ଛତିଶଗଡ଼ରେ ଦେଖନ୍ତୁ, ଜଗଦଳପୁରଠୁ ଆରମ୍ଭ କରି ବହୁତ ଜାଗାରେ, ଏପରିକି ରାୟପୁର ଜିଲ୍ଲାର 30% ଲୋକ ହଉଛନ୍ତି ଓଡ଼ିଆ। ରାୟଗଡ଼ ଜିଲ୍ଲାର 80% ଲୋକ ହଉଛନ୍ତି ଓଡ଼ିଆ। ଜଗଦଳପୁର ଏଇଲେ ବର୍ତ୍ତମାନ ଯୋଉ 5ଟି 6ଟି ଜିଲ୍ଲା ହେଲାଣି, ସେଥିରେ 75% ହଉଛନ୍ତି ଓଡ଼ିଆ। କିନ୍ତୁ ସେ ଓଡ଼ିଆ ଭାଷା ପଢି ପାରୁନାହାନ୍ତି, ଲେଖି ପାରୁନାହାନ୍ତି। ଆମେ ପ୍ରୟାସ କରି ତାକୁ ଯୋଗେଇ ଦଉଛୁ ବର୍ଣ୍ଣବୋଧ। ବର୍ଣ୍ଣବୋଧ ଯୋଗେଇବାକୁ ଆମେ ବହୁତ ସରକାରୀ ଏଜେନ୍ସିକୁ ବହୁତ ଥର କହିଛୁ, କିନ୍ତୁ ଲୋକ ପ୍ରୟାସ କରୁନଥିଲେ ପ୍ରିଣ୍ଟ କରିବା ପାଇଁ। ଆମେ ପ୍ରିଣ୍ଟ କଲୁ ବର୍ଣ୍ଣବୋଧ, ଯାହା ମଧୁସୂଦନ ରାୟଙ୍କ ବର୍ଣ୍ଣବୋଧ ଥିଲା, ପ୍ରିଣ୍ଟ କଲୁ, ତାକୁ ବାଣ୍ଟିଲୁ। ଖାଲି ତା ନୁହେଁ, ଓଡ଼ିଆ କଲଚର ବଞ୍ଚି ରହିବା ପାଇଁ ସେଠି ଆମେ ମାଣବସା ଗୁରୁବାର ବହି, ଲକ୍ଷ୍ମୀ ପୁରାଣ ବହି, ସୁଦୁଷା ବ୍ରତ ବହି, ତା ଛଡା ପ୍ରାୟ 300ଠୁ ଉର୍ଦ୍ଧ୍ୱ ଭାଗବତକୁ ବି ପ୍ରତିଷ୍ଠା କରିସାରିଛୁ। ବଢିଆ। ଯୋଉଥିରେ କି ଆମେ ଗୋଟିଏ ଗୋଟିଏ ଭାଗବତ ଦଉଛୁ, ତାଙ୍କୁ କେମିତି ପଢେଇବୁ ତାକୁ ଜଣେଇ ଦିଅଛୁ। ଆମେ ଆଶ୍ଚର୍ଯ୍ୟ ହଉଛୁ, ସେମାନେ ଗୋଟେ ଗାଁରେ ଦେଖିଲୁ ଯେ ପୁରୁଣା ଭାଗବତ ସେ ଟାଙ୍ଗିକି ରହୁଛି। ଆମେ ଏଇଟା କହିନି ଭାଗବତ ପାଇଁ ଟାଙ୍ଗିକି ରହୁଛି, ନା ଆଜ୍ଞା ସେଟା ପୂଜା ପାଇଁ ଟଙ୍ଗା ହେଇଛି।
ଆମେ ସେଥିରୁ ଜାଣିଲୁ ଲୋକଙ୍କ ଆଗ୍ରହ କେମିତି ଅଛି, କିନ୍ତୁ ସେ ପାଉନି। ପାଉନାହାନ୍ତି। ହଁ, ଧନ୍ୟବାଦ ଧନ୍ୟବାଦ ସୀତାବଲ୍ଲଭ ବାବୁ। ଆପଣମାନେ ଯେ ପ୍ରେରିତ ଏବଂ ଉତ୍ସାହିତ ପରଶୁରାମ ଆଜ୍ଞାଙ୍କର ଯେଉଁ ସମର୍ଥ ଓ ସାମର୍ଥ୍ୟ ପ୍ରୟାସ ପାଇଁ ମୁଁ ଥରେ ଦ୍ୱିପଦ ଲେଖିଥିଲି ଯେ ମାତୃଭାଷାର ମହତ ଅଭିପ୍ରାୟ ଅନୁଜ୍ଞାରେ ଦୁଃଖ ନାହିଁ, ଅକାଳେ ବାଟ ହୁଡ଼ି ଥିବା ଓଡ଼ିଆକୁ ଅବଧୃତେ ଯିବା ପାଇ। କେଡ଼େ ଅଲାଜୁକ ହେଲାଣି ମୁଲକ, ମାତୃଭାଷା କିଆଁ ନ୍ୟୁନ, ଆମର ଓଡ଼ିଆ ଭାଷା ମର୍ଯ୍ୟାଦାରେ ଉତ୍ସର୍ଗ ହେଉ ଜୀବନ। ଆରେ ଭାଇ ଆ ମୋ ଭଉଣୀ କହି ଲେଖି ବୁଝିଯିବା, ପ୍ରଥମେ ଓଡ଼ିଆ ତାପରେ ଦୁନିଆ ସାରା ଭାଷା ଗାଇଯିବା। ତେଣୁ ବର୍ତ୍ତମାନ ଆ, ପରଶୁରାମ ବାବୁ ତ ଯେଉଁ ପ୍ରୟାସ କରୁଛନ୍ତି, ଆମ ଗହଣରେ ଅଛନ୍ତି ପଦ୍ମଶ୍ରୀ ଅନ୍ତର୍ୟା ମିଶ୍ର। ମୁଁ ମଉସାଙ୍କୁ କହିବି, ମଉସା ଆପଣ ଆସିକି ପଦେ କୁହନ୍ତୁ। ଆପଣଙ୍କ ମୁହଁରୁ ବି ଶୁଣିଥିଲି ପରଶୁରାମ ବାବୁଙ୍କ ବିଷୟରେ। ଆପଣ ଅନମ୍ୟୁଟ୍ କରନ୍ତୁ। ପଦ୍ମଶ୍ରୀ ଅନ୍ତର୍ୟା ମିଶ୍ର। ପରଶୁରାମ ବାବୁଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ପରଶୁରାମ ବାବୁ ଆମର ଗୁରୁଜନ, ସେ ଆମ ପାଇଁ ଦିଗ୍ଦର୍ଶକ। କାହିଁକିନା ମୌଳିକ ରୂପରେ କାମଟାକୁ ସେ କରୁଛନ୍ତି। ଓଡ଼ିଆ ଆଜ୍ଞା। ଭାଷା କେମିତି ବଞ୍ଚିବ ବିଚ୍ଛିନ୍ନାଞ୍ଚଳରେ, କାହିଁକିନା ବିଚ୍ଛିନ୍ନାଞ୍ଚଳ ଲୋକମାନେ କୋଉ ଅସୁବିଧାରେ ଅଛନ୍ତି। ମୁଁ ଷଢ଼େଇକଳା ଯାଇଛି, ଖରଛୁଆ ଯାଇଛି, ଚକ୍ରଧରପୁର ଯାଇଛି, ଚାଇଁବସା ଯାଇଛି, ରାୟପୁର ଯାଇଛି, ଶ୍ରୀପୁର ଯାଇଛି, ଆମର ସରିଆ ଯାଇଛି, ବସ୍ତ୍ର ଯାଇଛି, ମୁଁ ବି କୋଟିଆ ଯାଇଛି। ଯଦିଓ ଚାଲିବାର ଶକ୍ତି ନାହିଁ, ହୁଇଲ ଚେୟାରରେ ମୁଁ ଯିବା ଆସିବା କରୁଛି, ଏସବୁ ଜାଗାକୁ ମୁଁ ଯାଇପାରିଛି। ଶ୍ରୀ ଜଗନ୍ନାଥ କୋଳାରୁ ଛୁଆଙ୍କ ଦୁରାବସ୍ଥା ମୁଁ ଦେଖିଛି। ଆଜି ସାର୍ ଯୋଉ କହୁଥିଲେ ହିନ୍ଦୀ ସ୍କ୍ରିପ୍ଟରେ ଦେଖିକିରି, ମୁଁ ଦେଖିଲି ଛତିଶଗଡ଼ରେ ରାମଲୀଳା ଦଳ ଅଧିକା, ଓଡ଼ିଶାଠୁ ଅଧିକା ରାମଲୀଳା ଦଳ ଅଛନ୍ତି ଛତିଶଗଡ଼ରେ। ହୁଁ ହୁଁ। ଓଡ଼ିଶାରେ ସେତିକି ରାମଲୀଳା ଦଳ ନାହାନ୍ତି। ଯାଉ ସେ ବିଚ୍ଛିନ୍ନାଞ୍ଚଳକୁ ତାଙ୍କର କାର୍ଯ୍ୟକ୍ରମ ଯୋଉ ପ୍ରସାରିତ କରିଛନ୍ତି, ଏଥିପାଇଁ ତାଙ୍କୁ କେମିତି ଧନ୍ୟବାଦ ଦବା, ସେ ଆମର ଦିଗ୍ଦର୍ଶକ ଏତିକି କହିବି। ଆଉ ତାପରେ ସେ ଯୋଉ ବର୍ଣ୍ଣବୋଧ ମୌଳିକ ରୂପରେ ଛାପିଛନ୍ତି, ଓଡ଼ିଶା ସରକାର ତାଙ୍କୁ ଶିଖନ୍ତୁ। ଯେ ବର୍ଣ୍ଣବୋଧକୁ ନେଇ ଯୋଉ ପ୍ରହସନ ଚାଲିଛି ଓଡ଼ିଶା ସରକାରଙ୍କର, ବାରମ୍ବାର ଛପା ହଉଛି, ଯିଏ ଛପଉଛି, ଯିଏ ରହୁଛନ୍ତି ଏଡିଟିଂ ଚାର୍ଜର, ନିଜର ବାହାଦୁରୀ ଦେଖେଇବାକୁ ଯାଇ ତାକୁ ବିକୃତ କରୁଛନ୍ତି। ସେଟା ପରଶୁରାମ ଦ୍ୱିବେଦୀଙ୍କୁ ଶିଖନ୍ତୁ। କାହିଁକିନା ସେ ବହି ମତେ ବିରଜା ପ୍ରସାଦ ଶତପଥୀ ଆଣି ଦେଲେ। ତାଙ୍କ ଝିଅ ଏଠି ଅଛି ହୁଁ ହୁଁ। ଶବ୍ଦ ରୂପା, ସେ ଆସିଥିଲେ ମତେ ବହି ଖଣ୍ଡିଏ ଦେଲେ। ଉପରେ ମଧୁବାବୁଙ୍କ ବର୍ଣ୍ଣବୋଧ ଛପିଛନ୍ତି ଦ୍ୱିବେଦୀ ବାବୁ, ସେଥିପାଇଁ ଆଜ୍ଞା ତାଙ୍କୁ ଧନ୍ୟବାଦ। ଆଜ୍ଞା କାହିଁକିନା ଆଜ୍ଞା। ବର୍ଣ୍ଣବୋଧ ଓଡ଼ିଶା ସରକାର ତାଙ୍କୁ ଶିକ୍ଷା କରନ୍ତୁ। ଆଉ ହୁଁ। ଅଧିକ ତାଙ୍କ ଉପରେ କଣ କହିବା, ନାଇଁ ସେ ନାଇଁ, ତ ଅତି ଆମର ଅତି ଉତ୍ତମ କଥା। କହିଲି ଆଉ। ଆଜ୍ଞା, ଧନ୍ୟବାଦ, ବହୁତ ଧନ୍ୟବାଦ ଅନ୍ତରିମ ଆଜ୍ଞା। ପରଶୁରାମ ବାବୁ, ଅନ୍ତର୍ୟାମୀ ମଉସା ଆପଣଙ୍କ ବିଷୟରେ ବହୁତ କିଛି କହୁଛନ୍ତି, କିନ୍ତୁ ଆପଣଙ୍କର ପ୍ରୟାସକୁ ସିଏ ବି ସମର୍ଥନ ଜଣାଉଛନ୍ତି। ଆପଣ ବର୍ଣ୍ଣବୋଧ କେବଳ ଆବଣ୍ଟନ କରି ଆମ ଭାଷାକୁ ବିଭିନ୍ନ ଅଞ୍ଚଳରେ ପହଞ୍ଚାଇବାର ପ୍ରୟାସ କରିନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ଉଦାହରଣ ହେଇଛନ୍ତି। ଆମ ଭିତରେ ଅଛନ୍ତି ଲୋପାମୁଦ୍ରା ମହାନ୍ତି। ମୁଁ ଅନୁରୋଧ କରିବି ଲୋପାପାଙ୍କୁ, ସିଏ ସିଏ ପରଶୁରାମ ବାବୁଙ୍କ ବିଷୟରେ ଦି ପଦ କୁହନ୍ତୁ। ପରଶୁରାମ ବାବୁ କୁହନ୍ତୁ, ଅନମ୍ୟୁଟ୍ କରନ୍ତୁ ଅପା। ହେଇନି ଆହୁରି। ମହାନ୍ତି କିଏ? ନାଇଁ, ହଉନି। ହଁ, ହେଲା ଅପା, ଏବେ ହେଲା, କୁହନ୍ତୁ। ନମସ୍କାର ଆଜ୍ଞା। ହୁଁ ପରଶୁରାମ ବାବୁ ଆଜ୍ଞା ନମସ୍କାର। ନମସ୍କାର ନମସ୍କାର। ଏବେ ତ ଆପଣଙ୍କ କଥା ଶୁଣିକି ଗୋଟେ ବିଶ୍ୱାସ ଆସିଲା ମନରେ, ଓଡ଼ିଆ ଭାଷା କେବେ ମରିବନି। ଆପଣମାନଙ୍କ ଉପରେ ଲୋକମାନେ ଯେପର୍ଯ୍ୟନ୍ତ ଥିବେ, ଓଡ଼ିଆ ଭାଷାକୁ କେହି ମାରି ପାରିବେନି। କାରଣ ଆପଣ ଗୋଟେ ଭଲ କଥା ପ୍ରଭୁ ବାବୁ ବି କହିଲେ। ମଧୁବାବୁ କହୁଥିଲେ ଯିଏ ଓଡ଼ିଶାରେ ଜନ୍ମ ହେଇଛି ବା ଯିଏ ଓଡ଼ିଆ କହୁଛି ସେ ଓଡ଼ିଆ, କିନ୍ତୁ ଆପଣ ଗୋଟେ ଭଲ କଥାଟି କହିଲେ, ଯାହା ଘରେ ଭାଗବତ ଅଛି ସେ ଓଡ଼ିଆ। ଏଇଟା ନିଶ୍ଚୟ ଗୋଟେ ଓଡ଼ିଶା ବାଲାଙ୍କର ଗୋଟେ ଗୋଟେ ନୂତନ ସଂଜ୍ଞା ହବ। ଆମେ କୋଉଠୁ ଜଗନ୍ନାଥ କୁ ଯିଏ ଭଲ ପାଏ ସେ ଓଡ଼ିଆ। କିନ୍ତୁ ମତେ ଆଜି ବହୁତ ଭଲ ଲାଗିଲା ଆପଣ ଭାଗବତ କଥାଟି କହିଲେ, ପ୍ରଥମ କଥା। ଦ୍ଵିତୀୟ କଥା, ଯୋଉ ଅନ୍ତର୍ଯ୍ୟାମୀ ଆଜ୍ଞା କହିଲେ ଯୋଉ ବର୍ଣ୍ଣବୋଧ କଥା, ମୁଁ ଦେଖିଛି। କାରଣ ମୁଁ ମଧ୍ୟ ବୋଧେ ଉତ୍କଳ ସମ୍ମିଳନୀ, ମୁଁ ବୋଧେ ପ୍ରଥମ ଗୋଟେ ମହିଳା ସେକ୍ରେଟାରୀ ହେଇଥିଲି। ଏବଂ ବସନ୍ତ ପାଣି ଝାଇ ସାଙ୍ଗରେ ମୁଁ ଯେତେବେଳେ ଷଢ଼େଇକଳା ଖରସୁଆରେ ବୁଲୁଥିଲି, ସେତେବେଳେ ଆପଣଙ୍କର ଚାଟଶାଳୀ ଏବଂ ବର୍ଣ୍ଣବୋଧ ବଣ୍ଟା ଦେଖିଥିଲି। ଏବଂ ଆପଣଙ୍କ ସାଙ୍ଗରେ ମୋର ପରିଚୟ ନଥିଲା।
ମୁଁ ଟିକେ ନାକୁ ମୁଁ ଟିକେ ନାକୁ ଏତେ ବେଶୀ ବାହାରକୁ ଆସିବାକୁ ଭଲ ପାଏନି। ମୁଁ ଭିତରେ ଭିତରେ କାମ କରୁଥିଲି ଏବଂ ଆପଣଙ୍କର ସେଇ ଯୋଉ ଷଢ଼େଇ କଳା ଖରସୁଆଁରେ କାର୍ତ୍ତିକ ପରୀକ୍ଷା ସାଙ୍ଗରେ ଯୋଉ ମିଶିକି ସେଇ ଗୁଡାକେ ଯୋଉ ସେକରେ ଯୋଉ ସ୍କୁଲ ହେଇଛି, ତେଣୁ ସେଇ ଅଞ୍ଚଳରେ ଆପଣଙ୍କ ପ୍ରଭାବ ଟା ସେଠି ଲୋକମାନେ ସବୁବେଳେ ଆପଣଙ୍କୁ ଗୋଟେ ଦେବତା ପରି ଭଲ ପାଆନ୍ତି ବୋଲି ମୁଁ ସେତେବେଳେ ଅନୁଭବ କରିଥିଲି। ଆଜି ସେ ସବୁ ମନେ ପଡୁଛି। ଇଏ ବହୁତ ଦିନ ତଳର କଥା, ବୋଧେ 87-88 କଥା କି ତା ଆଗରୁ କଥା। ତେଣୁ ଆପଣ ଯୋଉ ବର୍ଣ୍ଣବୋଧ ବାଣ୍ଟିବା କୁହନ୍ତୁ, ଓଡିଆ ଭାଷା ଯେତେବେଳେ ଆମମାନଙ୍କ ଭିତରେ ସଂଶୟ ଆସୁଛି, ଆମମାନେ ଭାବୁ ଓଡିଆ ଭାଷା ସତରେ ମରିଯିବ କି? କାହିଁକି ଓଡିଆ ଭାଷାର ଏମିତି ହଉଛି? କିନ୍ତୁ ଆପଣଙ୍କ କଥା ଶୁଣିଲା ପରେ ମୁଁ ବି ବୟସ ହେଇଗଲାଣି, ମତେ 78 ବର୍ଷ, ଏବଂ ମୋର ଏବେ ଆଉ ଗୋଟେ ଅଛି ଓଡିଆ ଭାଷାରେ ଯେପର୍ଯ୍ୟନ୍ତ ଆପଣ ମାନଙ୍କ ପରି ଅଛି ଗୋଟେ ଭାଷା କେବେ ମରିବନି। କାରଣ ଏ ଓଡିଶା ମାଟି ପିଙ୍କି ଆପଣ କାମ କରିଛନ୍ତି। ଆପଣ ପ୍ରକୃତରେ ପୂଜନୀୟ, ଆପଣ ବନ୍ଦନୀୟ ଏବଂ ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ ଜଗନ୍ନାଥଙ୍କ ପାଖରେ। ଆପଣ ଏମିତି ବସିକି ଏମିତି ଆଶୀର୍ବାଦ କରନ୍ତୁ, ଯୋଉମାନେ ନୂତନ ପିଢି ଆସିଛନ୍ତି, ଯୋଉ ଆପଣ ଗୋଟେ କଥା କହିଥିଲେନି, ପ୍ରଭୁ କହିଲା ଜୀବନ କଣ ଦେଇଛି ଆପଣଙ୍କୁ? ଜୀବନ ଦେଇଛି ଆପଣଙ୍କୁ, ବହୁତ କିଛି ଦେଇଛି। ଓଡିଆ ଲୋକଙ୍କର ଭଲ ପାଇବା, ଓଡିଆ ଭାଷାକୁ ବଞ୍ଚେଇବା ଆପଣ ଦେଇଛନ୍ତି, କିନ୍ତୁ ଓଡିଆ ମାଟି ଆପଣଙ୍କୁ ଭଲ ପାଇବା ଶିଖେଇଛି। ଆମମାନଙ୍କ ପରି ଲୋକମାନେ ଆପଣଙ୍କୁ ଭଲ ପାଉଛୁ ଏବଂ ଜଗନ୍ନାଥଙ୍କୁ କହୁଛୁ ଆପଣ ଦୀର୍ଘାୟୁ ହୁଅନ୍ତୁ, ଓଡିଆ ଭାଷା ବଞ୍ଚୁ, ଓଡିଆ ମାଟିର ବିକାଶ ହଉ। ଆମେ ଦିନେ ଗର୍ବରେ କହିବୁ କେବଳ ମଧୁବାବୁ ନୁହେଁ, ପରଶୁରାମ ଦୁବେଦୀଙ୍କର ମଧ୍ୟ ଆମେ ବଂଶଧର। ଜୟ ଜଗନ୍ନାଥ। କାହିଁ ଧନ୍ୟବାଦ। ମଧୁବାବୁ, କାହିଁ କୃଷ୍ଣ ଯଦି ମଧୁବାବୁ ତ ଜାତିକି ବଞ୍ଚେଇ ଦେଇଗଲେ, ତାହେଲେ ଓଡିଆ ଜାତି ନଥାନ୍ତା। ମଧୁବାବୁ କାହିଁ, ମୁଁ ପରଶୁରାମ ଦ୍ୱିବେଦୀ କାହିଁ? ଯାହା ହଉ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଏହାକୁ ସମ୍ବଳ କରି ଆମେ ସେବା କରୁଛୁ ସେ ଧ- ଭାଷାକୁ ବଞ୍ଚେଇବା ପାଇଁ। ବିଶେଷ କରି ଧନ୍ୟବାଦ। କିଛି ଭାଷା କେମିତି ବଞ୍ଚି ରହିବ, ସେଇଟା ଆମର ବର୍ତ୍ତମାନ ପ୍ରଥମ କାର୍ଯ୍ୟ ହେଇଛି। ଆଜ୍ଞା। ଏଇଭଳି ଓଡ଼ିଆ ଭାଷା ପାଇଁ ଆପଣଙ୍କର ଏଇ ଯୋଉ ସମର୍ଥ ପ୍ରୟାସ ଆମମାନଙ୍କ ପାଇଁ ଏକ ଉଦାହରଣ। ଲୋପ ବାପା ଠିକ୍ କହିଛନ୍ତି, ଆପଣ ବି ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିଯିବେ। ଏ ମାଟି ପାଇଁ, ଏ ମା ପାଇଁ, ଏ ଭାଷା ପାଇଁ, ଏ ସାହିତ୍ୟ ପାଇଁ ଯିଏ ବି କିଛି କହିକି ରହିଛନ୍ତି ସେ ଅମର କରୁଛନ୍ତି। କଥାରେ କଥାରେ କଥା ଚାଲିଥିବ, କଥା ଓଡ଼ିଶାର କଥା, କହିବା ଶୁଣିବା ଦେଖିବା ଲେଖିବା, କଥା ଓଡ଼ିଆର କଥା। କଥା ପାଇଁ ଭାଷା ଭାବ ଦିଆ ନିଆ, କଥା ଶବ୍ଦ ସୁଧା ପାଇଁ, ଓଡ଼ିଆ ଆମର ମାତୃଭାଷା ପରା, କଥା ଓଡ଼ିଶାର କହି। କଥା ଓଡ଼ିଆରେ କହି ଲେଖିବାକୁ ଅନାଦତ୍ତ କିଆଁ ସୁଧି, ଓଡ଼ିଆ ଭାଷାର ଯଶ ବୃଦ୍ଧିରେ କି ଅଣକ ହୋଇବ ବୁଦ୍ଧି। ତେଣୁ ଯେଉଁମାନେ ଓଡ଼ିଆ ଭାଷାକୁ ଏକ ବିପରୀତ ମାର୍ଗରେ ନେବାକୁ ପ୍ରୟାସ କରୁଛନ୍ତି, ଓଡ଼ିଆ ଭାଷାରେ ଅନ୍ୟାନ୍ୟ ଭାଷାର ଶବ୍ଦକୁ ନେଇ କହି ବୋଲିବାରେ ଗର୍ବ ଅନୁଭବ କରୁଛନ୍ତି, ସେମାନଙ୍କ କଥା ଛାଡ଼ନ୍ତୁ। ଆସନ୍ତୁ ଆମେ ଫେରିବା। ଆମ ଗହଣରେ ଅଛନ୍ତି ଉମାକାନ୍ତ ବାବୁ ଅଛନ୍ତି। ଉମାକାନ୍ତ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ଉମାକାନ୍ତ ମିଶ୍ର ଦିପଦ କୁହନ୍ତୁ ପରଶୁରାମ ବାବୁଙ୍କ ସମ୍ପର୍କରେ। ଅନମ୍ୟୁଟ୍ କରନ୍ତୁ ସାର୍। ହଁ। ପ୍ରଥମେ ପରଶୁରାମ ଦ୍ୱିବେଦୀ ମହାଶୟଙ୍କୁ ମୋର ଭକ୍ତିପୂତ ନମସ୍କାର ଜଣାଉଛି ଓ ଆପଣଙ୍କର ସମସ୍ତ ସହଯୋଗୀ ସତୀର୍ଥ ଭାଷା ସଂଗ୍ରାମୀ ଏବଂ ବିଚ୍ଛିନ୍ନାଞ୍ଚଳରେ କର୍ମରତ ଥିବା ସୁଯୋଗ୍ୟ ଓଡ଼ିଆ ମାତାର ସନ୍ତାନ ସେମାନଙ୍କୁ ମୁଁ ମଧ୍ୟ ମୋର ହୃଦୟର ସମ୍ମାନ ଜଣାଉଛି। ଧନ୍ୟବାଦ, ଧନ୍ୟବାଦ। ଆଜି ଆପଣଙ୍କ ସାମ୍ନାରେ ବସି ଏଠି ଶୁଣିବାର ସୁଯୋଗ ମିଳିଛି। ଓଡ଼ିଆ ଭାଷା ପାଇଁ ଆପଣ କିପରି ଅକ୍ଳାନ୍ତ ଉଦ୍ୟମ ଚାଲୁ ରଖିଛନ୍ତି ଏବଂ ବିଚ୍ଛିନ୍ନାଞ୍ଚଳରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ତା ବିଷୟରେ ଆମେ କିଛିଟା ପରିଚୟ ଏବେ ପାଇଲୁ। ମୁଁ ଏ ବିଷୟରେ ଆଗରୁ ଜାଣିନଥିଲି, ତାହା ମୋର ଅଜ୍ଞତା। ଏବଂ ଆଜି ଶୁଣିକି ବହୁତ ଖୁସି ଲାଗୁଛି ଯେ ଆମ ଭାଷା ପାଇଁ, ଆମ ସାହିତ୍ୟ ସଂସ୍କୃତି ପାଇଁ, ଆମ ଓଡ଼ିଶାର ଅଗ୍ରଜମାନେ ବହୁତ ପରିଶ୍ରମ କରି ଚାଲିଛନ୍ତି। ବେଳେ ବେଳେ ବିଶ୍ୱାସ ହୁଏନି ଯେ ଓଡ଼ିଆ ଭାଷା ମରିବନି ବୋଲି ସିନା ଆମେ ଦମ୍ଭୋକ୍ତି କରୁଛେ, କିନ୍ତୁ ଆମ ଦୈନନ୍ଦିନ ଚଳଣିରେ, କଥାବାର୍ତ୍ତାରେ, ହାଟ ବଜାରରେ ଓଡ଼ିଶାର ଯୋଉ ଦୟନୀୟ ଅବସ୍ଥା, ଏପରିକି ଗଣମାଧ୍ୟମରେ ଓଡ଼ିଆର ଯୋଉ ଦୟନୀୟ ଅବସ୍ଥା, ତାକୁ କିଭଳି ସୁଧାର କରାଯାଇ ପାରିବ, ଏଇଟା ଗୋଟେ ଚିନ୍ତା ହେଇ ପଡିଛି। ତେଣୁ ଆପଣ ମାନଙ୍କ ଠାରୁ ଉଦାହରଣ ଦେଖିକିରି
ଆପଣଙ୍କର ଆଦର୍ଶରେ ଚାଲିକିରି ଯଦି ଆମମାନଙ୍କ ଭିତରୁ କେହି ଓଡ଼ିଶା ଭିତରେ ଆମ ଓଡ଼ିଆ ଭାଷାର ପବିତ୍ରତା ରକ୍ଷା ପାଇଁ, ତାର ସଂରକ୍ଷଣ ପାଇଁ, ସୁରକ୍ଷା ପାଇଁ ଯଦି କେହି ଆଗଭର ହୋଇ ଆସନ୍ତି, ତାହେଲେ ଆପଣଙ୍କର ଆଦର୍ଶ ଆମ ପାଇଁ ବହୁତ ସୁଫଳ ଆଣିଦେବ ବୋଲି ମୁଁ ଭାବୁଛି। ଆଉ କେବଳ ସରକାରଙ୍କ ଉପରେ ନିର୍ଭର କରି ରହିଲେ ହବ ନାହିଁ। ସମାଜ, ସଭ୍ୟ ସମାଜ ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅଗ୍ରଣୀ ବ୍ୟକ୍ତି, ଭାଷା ସାହିତ୍ୟର ମହାରଥୀ ମାନେ ଯୋଉମାନେ ବଞ୍ଚିଛନ୍ତି ଏବେ, ସେମାନେ ଆଗକୁ ଆମକୁ ରାସ୍ତା ମାର୍ଗ ଦେଖେଇବେ ଏବଂ ଆମେ ମଧ୍ୟ ଆପଣଙ୍କ ପଛରେ ଏଇ ରାସ୍ତାରେ ଚାଲି ଭାଷାର ସେବା, ମାଟି ମାର ସେବା କରିବୁ। ମୁଁ ଆମ ଓଡ଼ିଶା ସଂସ୍ଥାକୁ ବହୁତ ଧନ୍ୟବାଦ ଦେବି, ତାଙ୍କୁ କୃତଜ୍ଞତା ଜଣେଇବି ଯେ ଆପଣଙ୍କ ଭଳି ଜଣେ ମହାରଥୀଙ୍କୁ, ଭାଷା ମହାରଥୀଙ୍କୁ ଆମ ସାଙ୍ଗରେ ଆଜି ସାମ୍ନା ସାମ୍ନି କରେଇଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭଲରେ ରଖନ୍ତୁ। ଧନ୍ୟବାଦ ଉମାକାନ୍ତ ବାବୁ, ଧନ୍ୟବାଦ। ଆ, ଆଗକୁ ବଢିବା ସେଇ ପ୍ରେକ୍ଷାପଟରେ କହିବି ଯେ ଏଇ ଓଡ଼ିଆ ଭାଷାରେ ଯେଉଁ ମହକ ଅଛି, ଯେଉଁ ସୁବାସ ଅଛି, ଗୁଣ ଚିହ୍ନେ ଗୁଣିଆ ଭଳି ଯିଏ ବୁଝିଲା ଓଡ଼ିଆ ଭାଷାର ମର୍ଯ୍ୟାଦା, ସାହିତ୍ୟର ମର୍ଯ୍ୟାଦା, ସେମାନଙ୍କୁ ନେଇ ଏ ଭାଷା ଗର୍ବିତ। ଖାଇବା ଅବଢ଼ା ଆନନ୍ଦ ବଜାରେ ସରବେ ସନ୍ତୋଷ ହୋଇ, ଜାତି ଧର୍ମ ବର୍ଣ୍ଣ କେବେ ନ ବାଛିବା ରହିବା ଜଗାର ହୋଇ, ଶୈବ ବୌଦ୍ଧ ଆଉ ଶାକ୍ତ ବୈଷ୍ଣବ ଏକତାନେ ଉଚାରିବା, ଓଡ଼ିଶା ଦେଶର ଓଡ଼ିଶା ଭାଷାର ସଦା କରୁଥିବା ସେବା। ଏଇ ଯୋଉ ପ୍ରୟାସ ନେଇ ଆଗକୁ ବଢୁଛନ୍ତି ପରଶୁରାମ ବାବୁ, ସିଏ ତ ସମସ୍ତଙ୍କ ପାଇଁ ପ୍ରେରଣା। ମୁଁ ଯୋଉମାନେ ଆମ ଭିତରେ ଶ୍ରୋତା କିମ୍ବା ଦର୍ଶକ ଅଛନ୍ତି, ଯଦି ସେମାନଙ୍କ ଭିତରୁ କିଏ ପରଶୁରାମ ଆଜ୍ଞାଙ୍କୁ କିଛି ପଚାରିବାକୁ ଚାହାନ୍ତି, ତାହେଲେ ଆମ ଏଠି ମେସେଜ ବକ୍ସ ବା ବାର୍ତ୍ତା ପେଟିରେ କିଛି ଲେଖନ୍ତୁ, ମୁଁ ତାଙ୍କୁ ପଚାରିବି। ଆମେ ଏଇ ସଭା ଆଉ 18 ମିନିଟ୍ ପରେ ସମାପ୍ତ କରିବୁ, କାହିଁକି ନା ଆମେ କେବଳ 1 ଘଣ୍ଟା ପାଇଁ ହିଁ ସଭାଟି ଆୟୋଜନ କରିଛୁ। ଆଉ ଏଇ ସଭାର ପ୍ରୟାସ ରହିବ, ଏଇ ମଞ୍ଚର ପ୍ରୟାସ ରହିବ, ଏହିଭଳି ଅନେକ ପୂଜ୍ୟ ଯୋଉମାନଙ୍କୁ ଆପଣଙ୍କର ସମ୍ମୁଖରେ ଆଣି ଆମେ ପ୍ରସ୍ତୁତ କରିପାରିବୁ, ସେମାନଙ୍କର ପାଟିରୁ ତାଙ୍କର ଅନୁଭୂତି, ତାଙ୍କର ଅଭିଜ୍ଞତା, ତାଙ୍କର ପ୍ରୟାସ ବିଷୟରେ କିଛିଟା ଜାଣିବୁ। ହୁଏତ ଅନ୍ୟମାନଙ୍କୁ ତାହା ପ୍ରେରଣା ଦେବାରେ ସହାୟକ ହେବ। ତେଣୁ ବର୍ତ୍ତମାନ ମୁଁ ପୁଣି ଥରେ ଫେରିବି ପରଶୁରାମ ଆଜ୍ଞାଙ୍କ ପାଖକୁ। ପରଶୁରାମ ଆଜ୍ଞା, ଏ ଜାତି ପାଇଁ ଆପଣଙ୍କୁ କିଛି ବାର୍ତ୍ତା ଦେବେ କି? ହଁ, ପ୍ରଥମ ବାର୍ତ୍ତା ହଉଛି ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଆଜ୍ଞା। ଭାଷା ଥିଲେ ଜାତି ବଞ୍ଚିବ ନାହିଁ। ହୁଁ। ତେଣୁ ଆମେ ଭାଷାକୁ ସବୁବେଳେ ପ୍ରାଧାନ୍ୟ ଦେଇକି ତାକୁ ବଞ୍ଚେଇ ରଖିବା ଦରକାର, ତାକୁ ଆଗେଇ ନେବା ଦରକାର, ସମସ୍ତେ ତାକୁ ବ୍ୟବହାର କରିବା ଦରକାର ଆନ୍ତରିକତା ସହିତ, ଆଜ୍ଞା। ସବୁବେଳେ। ଆଚ୍ଛା, ଯେଉଁମାନେ ବର୍ତ୍ତମାନ ଅନ୍ୟ ଭାଷାକୁ ଚୋବେଇବାରେ ବା ବୋବେଇବାରେ ଗୌରବ ମନେ କରୁଛନ୍ତି, ସେମାନଙ୍କୁ ତ ଆମେ ବୁଝେଇ ପାରୁନାହିଁ, କିନ୍ତୁ ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଆମେ ଯଦି ଆମର ପ୍ରାଥମିକ ଶିକ୍ଷା ମାଧ୍ୟମକୁ ସଶକ୍ତ କରିବା, ପିଲାଟି ଦିନରୁ ଯଦି ପିଲାମାନଙ୍କ ପାଇଁ ଓଡ଼ିଆ ଭାଷା ଆଉ ସାହିତ୍ୟର ମମତା ଜାଗୃତ କରିବା, ତାହା ସହାୟକ ହବ କି? ନିଶ୍ଚୟ ନା, ସେଇଟା ହିଁ ଦରକାର। ଆମେ ସେଥିପାଇଁ ପ୍ରାଥମିକ ଶିକ୍ଷା ପାଇଁ ବଞ୍ଚେଇ ରଖିବା ପାଇଁ ଆମେ ଅନୁଷ୍ଠାନ ଏଇ ବର୍ଣ୍ଣବୋଧ କିଣିକିରି ସବୁ ଦଉଥିଲୁ। ଏବେ ଲକ୍ଷ୍ୟ ବର୍ଣ୍ଣବୋଧ ଛାପିକିରି ଏଠି ଜମା କରି ରଖିଛୁ, ଯୁଆଡେ ଯାଉଛୁ ନେଇକିରି ଯାଉଛୁ, ବିଭିନ୍ନ ଅନୁଷ୍ଠାନ ସବୁ ଦଉଛୁ, ଯୋଉଠି ଚାଟଶାଳୀ ହେଇଛି ତାକୁ ଦଉଛୁ। ଆମେ କହୁଛୁ ଏଇ ବର୍ଣ୍ଣବୋଧ ଆଗ ଶିଖିଲେ ଭାଷାଟା ବଞ୍ଚି ରହିବ। ଆପଣଙ୍କର ଏଇ ଯୋଉ ପ୍ରୟାସରେ ଆପଣଙ୍କୁ କେବେ କେହି ବିରୁଦ୍ଧାଚରଣ କରିଛନ୍ତି କି? କାହିଁକି ନା ଆମର ଓଡ଼ିଆ ଲୋକମାନଙ୍କର ତ ଗୋଡ଼ ଝିକିବା ଅଭ୍ୟାସ ଅଛି। ସେମାନେ ନିଜେ କିଛି କରିବେନି, କିନ୍ତୁ ଆଉ ଜଣେ କିଏ କରୁଥିଲେ ତାକୁ କହିବେ ତତେ କଣ ଲାଗିଛି, କଣ କରିବୁ, କିଏ ଓଡ଼ିଆ କହିଲେ ନ କହିଲେ ତୋର କଣ ଯାଉଛି। କାହିଁକିନା ମୁଁ ଏଇଟା ନୀତି ପ୍ରତି ଶୁଣୁଛି। ହଁ, ତେଣୁ ଆପଣଙ୍କୁ ଏମିତି କେହି ବିରୁଦ୍ଧାଚରଣ କରିଛନ୍ତି କି ଆପଣଙ୍କର ପ୍ରୟାସ ପାଇଁ? ଏମିତି ଥଟ୍ଟା ତାମସାରେ କିଏ କହିଥିବେ ଏଇ କଣ ବଞ୍ଚେଇକି ରଖିବ ଏଇ ଓଡ଼ିଆ ଭାଷାକୁ କହିଥିବେ, କିନ୍ତୁ ସମସ୍ତଙ୍କର ଆଗ୍ରହ ରହିଛି ନିଜ ମାତୃଭାଷାକୁ କେମିତି ବଞ୍ଚେଇ ରଖିବା, ତାକୁ କେମିତି ବଢେଇବା, ତାକୁ କେମିତି ପ୍ରଚାର ପ୍ରସାର ହବ, ସମସ୍ତଙ୍କର ଆଗ୍ରହ ରହିଛି। ସେ ଆଗ୍ରହ ନଥିଲେ, ସେ ଚେଷ୍ଟା ନଥିଲେ, ସେ ସହଯୋଗ ନଥିଲେ, ଆମେ କଣ ଏକୁଟିଆ କିଛି କରିପାରନ୍ତୁ? ସେ ସମସ୍ତଙ୍କର ସହଯୋଗ ରହିଛି। ଏମିତି କିଏ ଥଟ୍ଟାରେ ମଜାରେ କହିଥିବ। ଆଜ୍ଞା, ଆଜ୍ଞା। ଆମ ଗହଣରେ ସେ ବିଚ୍ଛିନ୍ନାଞ୍ଚଳରୁ ଜଣେ ଭଉଣୀ ଅଛନ୍ତି, ନିହାର ବାବୁ ମତେ ବର୍ତ୍ତମାନ ଜଣେଇଲେ
ଯେ ଆରତୀ ସାହୁ ଅଛନ୍ତି। ମୁଁ ଆରତୀ ସାହୁଙ୍କୁ ଅନୁରୋଧ କରିବି ନିଜକୁ ଅନମ୍ୟୁଟ୍ କରନ୍ତୁ ଏବଂ ଭିଡ଼ିଓରେ ଆସି ଯଦି ଆପଣ ଦିପଦ କିଛି କହିବେ ଭଲ ହବ। ଆରତୀ ସାହୁ। ସମସ୍ତଙ୍କୁ ମୋର ପ୍ରଣାମ। परशुराम सार को मोर तो बहुत दुर्भाग्य जे ମୁଁ ଭେଟିନି। ମୁଁ ଷଢ଼େକଳାର ଝିଅ। ଷଢ଼େକଳାରେ ମୁଁ ଦଶମ ପର୍ଯ୍ୟନ୍ତ ପଢିଛି। ତାପରେ ରାଉରକେଲା ପଳେଇଲି। ରାଉରକେଲାରେ ପଢାପଢି କରିକି ତାପରେ ମୋର ବିବାହ ହେଲା ଏଠି ଇଏରେ ଯାଜପୁରରେ। ଆଉ ତାପରେ ମୁଁ ସେଥିପାଇଁ ଭେଟି ପାରି ନାହିଁ। କାର୍ତ୍ତିକ ଭାଇଙ୍କୁ କହିଥିଲି ଆସିବା ପାଇଁ, କାହିଁ ଆସିନାହାନ୍ତି। ଆଉ ଯୋଉ କହୁଛନ୍ତି ବର୍ଣ୍ଣବୋଧ ବାଣ୍ଟିଛନ୍ତି, ମୁଁ ଯଦି ଥାନ୍ତି ବେଶୀ ଭଲ ହେଇଥାନ୍ତା। ଆଉ ସେଠି ମୁଁ ଯୋଉ ଓଡିଆ ସ୍କୁଲ କଥା କହୁଛନ୍ତି, ସେଇ ସ୍କୁଲରେ ହିଁ ମୁଁ ମୋର ପ୍ରଥମ ପ୍ରାଥମିକ ପାଠ ଶେଷ କରିଛି। ମ୍ୟୁନିସିପାଲିଟି ସ୍କୁଲ, ନଗରପାଳିକା ଏବେ ଅଛି, ନଗରପାଳିକା ମାଧ୍ୟମିକ ବିଦ୍ୟାଳୟ। ଆଉ ସେଥିପାଇଁ ମୁଁ ଆଉ ବେଶୀ କିଛି କହିପାରୁନି। ସାର୍ ତ ମତେ ବହୁତ କିଛି ବତେଇଥିଲେ ଆପଣଙ୍କ ବିଷୟରେ। ଆଉ ଯୋଉ ଆପଣ ବର୍ଣ୍ଣବୋଧ ବାଣ୍ଟିଛନ୍ତି, ତାପରେ ବହୁତ ବିଚ୍ଛିନ୍ନାଞ୍ଚଳ ସବୁ ଜାଗାକୁ ଯାଇକିରି ଆପଣ ଓଡିଆ ଭାଷାର ପ୍ରଚାର ପ୍ରସାର କରିଛନ୍ତି। ଆଉ କିନ୍ତୁ ଏବେ ଏବେ ଷଢ଼େକଳାରେ ସେମିତି ମାନେ କହୁଛନ୍ତି, କିନ୍ତୁ ସେତିକି ଓଡିଆ ଭାଷାର ଇଏ ନାହିଁ। ଏବେ ବେଶୀ ହିନ୍ଦୀ କହୁଛନ୍ତି ଲୋକ, ଆଉ ଓଡିଆ ବହୁତ କମ ପଢୁଛନ୍ତି, ବହୁତ କମ, ନେଗ୍ଲିଜିବଲ। ସେଇ ଓଡିଆ ସ୍କୁଲରେ, ଯୋଉ ନଗରପାଳିକା ସ୍କୁଲରେ ଗୋଟିଏ ମାତ୍ର ଇଂଲିଶ ଓଡିଆ ଟିଚର ଅଛି, ଯିଏ କି ସେ ମୋର ସାଙ୍ଗ କମଳା ଶତପଥୀ। ସେ ପଢଉଛନ୍ତି, ଯାହା ପଢଉଛନ୍ତି, ଆଉ କେହି ପଢଉନାହାନ୍ତି। ଆଉ କୋଉ ସ୍କୁଲ କଥା ଷଢ଼େକଳାରେ ଅଛି ଯଦି କହିବେ, ମୁଁ ଜାଣିନି। କି ମୁଁ ଜାଣିଥିବା କଥା ଆପଣ ସାର୍ କହିବେ କି କୋଉ ସ୍କୁଲର ନା? ହଁ, ପ୍ରପର ଷଢ଼େକଳା ସ୍କୁଲରେ ହିଁ ଆମର 3 ଜଣ 4 ଜଣ ଓଡିଆ ଶିକ୍ଷକ ଅଛନ୍ତି। ସେଇଠିକା ପିଲାମାନେ ସମସ୍ତେ ମାତୃଭାଷା କେବଳ ଆମର ଓଡିଆ ପଢନ୍ତି, ହିନ୍ଦୀ ପଢନ୍ତି। ପ୍ରପର ଷଢ଼େକଳାରେ ଅଛି। ଅନ୍ୟଠି ଖୋଜିବା ଦରକାର ନାହିଁ। ଧନ୍ୟବାଦ। ଷଢ଼େକଳାରେ ଓଡିଆ ସ୍କୁଲ ଅଛି, ଖରସୁଆଁରେ ଅଛି, ପଦ୍ମପୁରରେ ଅଛି, ଚାଇଁବସାରେ ଅଛି, ହଁ ହଁ, ମନୋହରପୁରରେ ନାଇଁ ଅଛି। ସେଗୁଡା ଜାଣିଛି। କଳାବାଡିଆରେ ବୋଧେ 2ଟା ଖୋଲିଛି। କଳାବାଡିଆରେ ବୋଧେ 2ଟା ଖୋଲିଛି। ସେଠି 300 ଓଡିଆ ସ୍କୁଲ ଥିଲା, କାଳକ୍ରମେ ନଷ୍ଟ ଆଜ୍ଞା ହେଇକି ବର୍ତ୍ତମାନ କିଛି ଅସୁବିଧା। ଆଉ ଆପଣ ଆଜ୍ଞା କହୁଛନ୍ତି ଆଜ୍ଞା ଷଢ଼େକଳାରେ ଲୋକ ଓଡିଆ କହୁନାହାନ୍ତି, ମୁଁ ଆଜ୍ଞା ଏଥିରେ ଏକମତ ନୁହଁ। ନା, ଷଢ଼େକଳାରେ ଯେ ବଜାରଟା, ଏଣ୍ଟାୟାର ବଜାରଟା ଓଡିଆ ମାନଙ୍କ ଦ୍ୱାରା ଡୋମିନେଟେଡ। ମୁଁ ଧନ୍ୟବାଦ ପ୍ରତିବର୍ଷ ଧନ୍ୟବାଦ ଆଜ୍ଞା। ଆମେ ଯିବା ଆଗକୁ ବଢିବା। ଧନ୍ୟବାଦ, ବହୁତ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ସଞ୍ଜୟ କୁମାର ବରାଳ ଅଛନ୍ତି। ମୁଁ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି, ସିଏ ଯଦି ଦିପଦ କହିବେ ପରଶୁରାମ ବାବୁଙ୍କ ପ୍ରୟାସ ବିଷୟରେ, ତାଙ୍କ ବିଷୟରେ ଆମେ ଖୁସି ହବୁ। ସଞ୍ଜୟ କୁମାର ବରାଳ ଭାଇ, ଆପଣ ଅନମ୍ୟୁଟ୍ କରନ୍ତୁ, ଭିଡିଓରେ ରୁହନ୍ତୁ। ହଁ, କୁହନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଯାହା ହଉ ପ୍ରଶାନ୍ତ ଭାଇ, ଆପଣ ପରଶୁରାମ ବାବୁଙ୍କୁ ନେଇକି କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ବହୁତ ଆମମାନଙ୍କୁ ବହୁତ ଅନୁପ୍ରାଣିତ କରିଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରକୃତରେ ଆମେ ଭାଷାକୁ ବଞ୍ଚିବାକୁ, ଆମ ଭିତରେ ସ୍ୱାଭିମାନ ଆମେ ହରେଇ ବସିଛେ। ଓଡିଆ ଜାତି ସ୍ୱାଭିମାନ ହରେଇ ବସିଛି। ଯେପର୍ଯ୍ୟନ୍ତ ଓଡିଆ ଜାତି ତା ନିଜକୁ ନିଜେ ନ ଚିହ୍ନିଛି, ସେ ତେଣୁ କିଛି ବି ପ୍ରୟାସ କରୁନି। ତେଣୁ ଆମେ ପ୍ରଥମେ ଆମ ଓଡିଆ ଭାଷା, ପ୍ରାକୃତ ଓଡିଆ, ଏଟା ସଂସ୍କୃତଠୁ ବି ପୁରୁଣା। ଏଇଟା ମୁଁ କହୁନି, ଏଇଟା ଗ୍ରିୟର୍ସନ୍ସ ଲିଙ୍ଗୁଇଷ୍ଟିକ ସର୍ଭେ ଯୋଉ ଇଣ୍ଡିଆ ହେଇଥିଲା ଭାରତର ସବୁ ଭାଷାକୁ ଦେଇକି 1890ରୁ 1930 ପର୍ଯ୍ୟନ୍ତ ଯୋଉ ସର୍ଭେ ହେଇଥିଲା, ସେଇ ରିପୋର୍ଟ ବି କହୁଛି। ତେଣୁ ଆଜ୍ଞା। ଏତେ ସବୁ ସତ୍ତ୍ୱେ ଆମ ଭାଷା ଶାସ୍ତ୍ରୀୟ ମାନ୍ୟତା ଆମେ ତ ବହୁତ ପରେ ପାଇଲେ, ମାନେ ଆମେ ଦାଖଲ କରି ପାରିନଥିଲେ, ପଛରେ କରିକି ପାଇଲେ। ଆମର ମାତ୍ର 1500 ବର୍ଷର ପୁରୁଣା ତାମିଲ ଭାଷା ଆମଠୁ ଆଗୁଆ ପାଇଛି। ଏବେ ସିଂହଳର ଗବେଷକ ମାନେ ସେମାନେ ସ୍ୱୀକାର କରିଛନ୍ତି ଯେ ତାଙ୍କ ସିଂହଳୀ ଭାଷା ଓଡିଆ ଭାଷାରୁ ଆସିଛି। ତେଣୁ ତା ପୂର୍ବରୁ କିନ୍ତୁ ପ୍ରତିଷ୍ଠିତ ହେଇଛି ଯେ ତାମିଲ ଭାଷା ସିଂହଳ ଭାଷାରୁ ଆସିଛି। ତେଣୁ ଏବେ ଚିନ୍ତା କରିବା କଥା, ତାମାନେ ତାମିଲ ବାଲା ଏବେ ଲଜ୍ଜିତ ମାନେ କଲେଣି ଯେ ତାଙ୍କ ଭାଷାଠୁ ଆହୁରି ପୁରୁଣା ଓଡିଆ ଭାଷା ବୋଲି। ସଞ୍ଜୟ ଭାଇ, ତେଣୁ ଦୁନିଆ ଲୋକ ଦୁନିଆ କଥା କୁହନ୍ତୁ, ଆମେ ଜାଣିଛେ ଆମ ଓଡିଆ ଭାଷା କଣ, ତାର ମର୍ଯ୍ୟାଦା କଣ। ଆମେ ବର୍ତ୍ତମାନ ଦେଖିବା ଯେ ପରଶୁରାମ ଦ୍ୱିବେଦୀ ଭଳି ଜଣେ ବ୍ୟକ୍ତି
ଯିଏକି ଏଇ ଓଡ଼ିଆ ମୋର ମନେ ପଡ଼େ ଏଇ ଓଡ଼ିଆ ମାଟିର ଗୋଟିଏ ମା ଗୋଟେ ପୁଅକୁ କହିଥିଲା ମୋ ପାଇଁ ଭାଗବତ ଲେଖିଦେ, ସେ ପୁଅ ଭାଗବତ ଲେଖିଦେଇଥିଲା। ତାକୁ ଲୋକ ଆଜ୍ଞା ତେଲି ଆଜ୍ଞା। ଭାଗବତ, ଇଏ ଭାଗବତ ସିଏ ଭାଗବତ ନାଁରେ କହି ବଦନାମ କରିଥିଲେ। ତେଣୁ ଛାଡ଼ନ୍ତୁ, ଆମେ ଜାଣିଛେ ଏଇଠି ସୀତାଙ୍କୁ ମଧ୍ୟ ଅସତୀ କୁହାଯାଇଛି, ଦ୍ରୌପଦୀଙ୍କୁ ମଧ୍ୟ ବେଶ୍ୟା କୁହାଯାଇଛି। ଏଇ ହେଉଛି ସେଇ ସମାଜର କଥା। ତେଣୁ ମୁଁ ଚାହିଁବି ଆପଣ ପରଶୁରାମ ଦ୍ୱିବେଦୀଙ୍କର ପ୍ରୟାସ ବିଷୟରେ, ଆଉ ସେଇ ପ୍ରୟାସ ଅନ୍ୟମାନଙ୍କୁ କିପରି ପ୍ରେରଣା ଦେବ ତା ବିଷୟରେ ଦିପଦ କୁହନ୍ତୁ। ନିଶ୍ଚିତ ତ ପରଶୁରାମଙ୍କ ପ୍ରୟାସ ତ ଆମ ପାଇଁ ସବୁବେଳେ ଅନୁପ୍ରାଣିତ କରିବ ନମସ୍ୟ। ଆଉ ସେ ହିଁ ଆମ ମାନଙ୍କୁ ବାଟ ଦେଖାଇଛନ୍ତି। ତେଣୁ ସେଇଟା ହିଁ ଆମର, ତାକୁ ହିଁ ପାଥେୟ କରି ଆମେ ଯାହା କିଛି ଆମେ ପ୍ରୟାସ କରିବା। ତେଣୁ ମୁଁ ପରଶୁରାମ ମଇସାଙ୍କୁ ଦୂରରୁ ଥାଇ ନମସ୍କାର, କୋଟି ନମସ୍କାର ମୁଁ ଜଣାଉଛି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସବୁବେଳେ ଆପଣଙ୍କର ଚେଷ୍ଟା ରହିଥାଉ, ବଜାଇ ରହିଥାଉ। ନାଇଁ ନାଇଁ, ବର୍ତ୍ତମାନ ମାନେ ସଞ୍ଜୟ ଭାଇ ମୁଁ କହିବି ଯେ ଆମେ ଅନେକ କିଛି ତଥ୍ୟ କିମ୍ବା ତତ୍ତ୍ୱ ଜାଣିନଥିଲୁ ଆଜ୍ଞାଙ୍କ ବିଷୟରେ। ଆମେ ଧନ୍ୟବାଦ ଦେବୁ ଜିତେନ୍ଦ୍ର ବାବୁଙ୍କୁ, ଧନ୍ୟବାଦ ଦେବୁ ନିହାର ବାବୁଙ୍କୁ, ଯିଏ ଏଇ ମାଧ୍ୟମରେ ଆମକୁ ବର୍ତ୍ତମାନ ଜଣେଇଲେ ପରଶୁରାମ ବାବୁ ବିଷୟରେ। ଆମେ ବି ବହୁତ କିଛି ଆଜି ଜାଣିଲୁ। ଏହା ଏକ ଗର୍ବର ବିଷୟ ଏଇ ମଞ୍ଚ ମାଧ୍ୟମରେ, କାହିଁକି ନା ଆମେ ଏଇଠି କିଛି ଭୋଜବାଜି କରିବାକୁ ଚାହୁଁନୁ। ଆମେ ଏଇ ମଞ୍ଚ ମାଧ୍ୟମରେ ସମଗ୍ର ବିଶ୍ୱରେ, କାହିଁକି ନା ଏଇ ଯୋଉ ଆୟୋଜନଟି ୟୁଟ୍ୟୁବରେ ବି ଅଛି, ଲୋକମାନେ ବାରମ୍ବାର ସେଟା ଦେଖୁଛନ୍ତି, ଜାଣୁଛନ୍ତି। ଆମର ପ୍ରୟାସ ରହୁଛି କି ଯୋଉମାନେ ଓଡ଼ିଶାର ମାଟି ପାଇଁ, ସଂସ୍କୃତି ପାଇଁ, ଐତିହ୍ୟ ପାଇଁ, ପରମ୍ପରା ପାଇଁ, ଦେଖନ୍ତୁ ସାହିତ୍ୟ ପାଇଁ ଓଡ଼ିଆ ସାହିତ୍ୟ ଟୁଙ୍ଗି ଅଛି, ସଂସ୍କୃତି ପାଇଁ ନବଗୁଞ୍ଜର ମଞ୍ଚ ଅଛି। ଠିକ୍ ସେପରି ଆମେ ଓଡ଼ିଆ, ଆମ ଓଡ଼ିଶାର ବି ପ୍ରୟାସ ରହିଛି ଏଇଭଳି ବ୍ୟକ୍ତିତ୍ୱଙ୍କୁ ସମାଜରେ, ଯୋଉମାନେ କହୁଛନ୍ତି କିଏ କିଛି କରୁନି, ସେମାନଙ୍କ ପାଇଁ ପରଶୁରାମ ଦ୍ୱିବେଦୀ ହେଉଛନ୍ତି ଗୋଟେ ଉଦାହରଣ। ଯେ ଜଣେ ବ୍ୟକ୍ତି 92 ବର୍ଷରେ ମଧ୍ୟ ଆଜି ବିଚ୍ଛିନ୍ନାଞ୍ଚଳକୁ ଯାଉଛି, ବର୍ଣ୍ଣବୋଧ ବହି ବାଣ୍ଟୁଛି, ଗୋଟେ ନ୍ୟାସ ପ୍ରତିଷ୍ଠା କରି 50-100 ଜଣ ଲୋକଙ୍କୁ ଏକାଠି କରେଇ ଭାଷା ପ୍ରତି ମମତା ଜାଗୃତି କରୁଛି। ଏହା କିଛି କମ୍ ବିଷୟ ନାହିଁ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମସ୍ତଙ୍କ ପାଇଁ। ସମସ୍ତେ ନିଜର ଆତ୍ମବୋଧକୁ ଜାଗ୍ରତ କରିବା ଉଚିତ। ଯେଉଁମାନେ କେବଳ ହଁ କିଛି ହଉନି କହିକି ବସି ପଡୁଛନ୍ତି ଘରେ, ତାଙ୍କୁ ଏଇଟା ଗୋଟେ ଆହ୍ୱାନ ଯେ କିଛି ହଉନି ହଉନି 99 ଥର କହିବା ଅପେକ୍ଷା ଗୋଟିଏ ଥର ଯଦି ଜଣେ ଯାଇ ଗୋଟିଏ ବର୍ଣ୍ଣବୋଧ ଗୋଟେ ପିଲାଟାକୁ ପଢ଼େଇ ପାରିଲା, ସେଥିରେ ଓଡ଼ିଆ ଭାଷାର ମର୍ଯ୍ୟାଦା ବଢ଼ିବ, ଗୌରବ ବଢ଼ିବ। ସେଇ ଜଗନ୍ନାଥ ଦାସଙ୍କର ଭାଗବତ ଯେମିତି ଆଜି ଆମକୁ ବଞ୍ଚେଇ ରଖିଛି, ଆମ ଗୌରବକୁ ବଞ୍ଚେଇ ରଖିଛି, ଏଇ ଭାଷା ହିଁ ଆମକୁ ପ୍ରାଣ ଦବ, ଜୀବନ୍ୟାସ ଦବ। ଆମ ଗହଣରେ ରାମନାରାୟଣ ମିଶ୍ର ଆଜ୍ଞା ଅଛନ୍ତି। ଯଦି ଆପଣ ପରଶୁରାମ ଦ୍ୱିବେଦୀଙ୍କ ପ୍ରସଙ୍ଗରେ କିଛି କହିବେ, ଆମେ ଆପଣଙ୍କୁ ଆହ୍ୱାନ କରିବୁ। ଆପଣ ଅନମ୍ୟୁଟ୍ କରନ୍ତୁ ଆଜ୍ଞା, ରାମନାରାୟଣ ବାବୁ ଅନମ୍ୟୁଟ୍ କରନ୍ତୁ। ଆପଣ ମ୍ୟୁଟ୍ ଅଛନ୍ତି। ହଁ, ହେଲା ଆଜ୍ଞା, ଆଜ୍ଞା ନମସ୍କାର। ନମସ୍କାର। ଆଉ ଦ୍ୱିବେଦୀ ସାରଙ୍କୁ ମୁଁ ମୋର ପିତୃତୁଲ୍ୟ ମାନେ କରେ। ଆଜିକି ପ୍ରାୟ 10-12 ବର୍ଷ ହେଲା ମୁଁ ତାଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ରହିଛି। ସେ ମତେ ତାଙ୍କ ପରିବାର ଜଣେ ସଦସ୍ୟ ବୋଲି ଭାବନ୍ତି। ଆଉ ତାଙ୍କର ପ୍ରତି କାର୍ଯ୍ୟକଳାପରେ ମୁଁ ପୁରାପୁରି ଅନୁପ୍ରାଣିତ। ମୋ ଜୀବନରେ ରିଟାୟାରମେଣ୍ଟ ପରେ ଚାକିରିରୁ ମୁଁ ଯାହା କିଛି ଆଜି କରିପାରୁଛି କେବଳ ତାଙ୍କରି ପ୍ରେରଣାକୁ କରିପାରୁଛି। ସେ ମତେ ତାଙ୍କର ସଂସ୍ଥାରେ ଯୋଡି ଦେଇଛନ୍ତି। ମୁଁ ତାଙ୍କରି ସାହାଯ୍ୟରେ ଛତିଶଗଡ଼ ଯାଉଛି, ଝାରଖଣ୍ଡ ଯାଉଛି, ଆମେ ଆନ୍ଧ୍ରପ୍ରଦେଶ ବି ଯାଉଛୁ। ଯୋଉଠି ଆମର ବିଚ୍ଛିନ୍ନାଞ୍ଚଳରେ ଓଡିଆ ଭାଇ ଭଉଣୀ ମାନେ ରହିଛନ୍ତି, ତାଙ୍କ ଭିତରେ କେମିତି ଓଡିଆ ଭାଷାଟା ଆହୁରି ପ୍ରଚାର ପ୍ରସାର ହବ, ସେଇଟାକୁ ଆମେ ମନ ପ୍ରାଣ ଦେଇକି କରୁଛୁ। ଆମର ଯୋଉ କେତେ ଜଣ ଆମେ ଅଛୁ, ଯୋଉ ଆମର ତ 300-350 ଭାଇ ଭଉଣୀ ଆମ ସାଙ୍ଗେ ମିଶିକିରି ଅଛନ୍ତି, କିନ୍ତୁ ସମସ୍ତେ ତ ଇଏ କରିପାରୁନାହାନ୍ତି। ଆମେ ଯୋଉ 15-20 ଜଣ ସବୁବେଳେ ଏସବୁ କାମରେ ଓତପ୍ରୋତ ଭାବେ ଲାଗିଛୁ, ଆମେ ଆଶା କରୁଛୁ ଏ କାମ ନିଶ୍ଚୟ ଆଗକୁ ବଢି ଚାଲିବ ଏବଂ ଓଡିଆ ଭାଷାର ଯୋଉ ସମସ୍ତେ କହୁଛନ୍ତି ଧୀରେ ଧୀରେ ଏହା ମଳିନ ପଡିଯାଉଛି, ତାହା କେବେ ନୁହେଁ। ଆମ ଭାଷା ଏତେ ଭଲ ଆଉ ଏତେ ଉଚ୍ଚ, ତାକୁ କେହି ଯୋଉମାନେ କହୁଛନ୍ତି ସେମାନେ ତା ବିଷୟରେ ବିଶେଷ କିଛି ଜାଣି ନାହାନ୍ତି। ତେଣୁକରି ପରଶୁରାମ ସାର୍, ପରଶୁରାମ ବାବୁ ବା ପରଶୁରାମ ମୋର ପିତୃତୁଲ୍ୟ ପରଶୁରାମ ଦ୍ୱିବେଦୀ, ତାଙ୍କୁ ମୋର ସତତ ପ୍ରଣାମ। ଏବଂ ଆମେ ସବୁବେଳେ ତାଙ୍କୁ ସବୁ ମିଟିଂରେ କରୁଛୁ, ସେ ଶତାୟୁ ହୁଅନ୍ତୁ ଏବଂ ଆମକୁ ଏଇ ପ୍ରକାର ମାର୍ଗଦର୍ଶନ ଦିଅନ୍ତୁ। ଧନ୍ୟବାଦ। ଏବଂ ତାଙ୍କରି ପ୍ରେରଣାରେ ଆମେ ଆଜି ବର୍ଣ୍ଣବୋଧ ବହି ଛାପିଛୁ 10,000
ପୁଣ୍ୟାତ ଗୋପବନ୍ଧୁ ଭାଇ ସାରା ଓଡିଶାରେ ବାଣ୍ଟିଛୁ ସବୁ ସ୍କୁଲ ମାନଙ୍କରେ। ଏବେ 10,000 ମଧୁସୂଦନଙ୍କ ବହି ବାଣ୍ଟିବୁ। ଆଜ୍ଞା ସେ ପ୍ରୟାସ ଜାରି ରହିଛି। ଯଦିଓ ଆମର ଛୋଟ ଅନୁଷ୍ଠାନ, ଆମ ପାଖେ ବିଶେଷ କିଛି ଅର୍ଥ ସମ୍ବଳ ନାହିଁ, କିନ୍ତୁ ଆମେ ସେଇ ଜଗନ୍ନାଥଙ୍କ କୃପାରୁ ଆମେ କିଛି କିଛି ପଇସା ପାଉଛୁ ଏବଂ ଏ କାର୍ଯ୍ୟ ଆଗକୁ ଚାଲିଛି। ଧନ୍ୟବାଦ ଏବଂ ଜଗନ୍ନାଥ, ଆପଣ ଶୁଣି ଖୁସି ହେବେ ଯେ ଆମ ଓଡିଶାରେ ଆମ ସରକାର ଯେତିକି ଭାଗବତ ଟୁଙ୍ଗି କରିପାରୁନାହାନ୍ତି, ଆମେ ଛତିଶଗଡ ଆଉ ଝାଡଖଣ୍ଡରେ ପ୍ରାୟ 400 ଉପରେ ଭାଗବତ ଟୁଙ୍ଗି କରିଛୁ। ଏବଂ ତାକୁ ଜଗନ୍ନାଥଙ୍କ ଦାସଙ୍କ ଭାଗବତ ଦେଇକିରି ସେଠି ସେ କେମିତି ଚାଲୁ ରହିବ, ସବୁଦିନ କେମିତି ଜଗନ୍ନାଥ ଧର୍ମର ପ୍ରଚାର ପ୍ରଚାର ହବ, ଆମେ ତା ବିଷୟରେ ସବୁବେଳେ ବୋଲେ ତଦାରଖ କେବଳ କରୁଛୁ ଏବଂ ମଝିରେ ମଝିରେ ଯାଇକି ସେମାନଙ୍କ ସାଙ୍ଗେ ମିଶୁଛୁ ଏବଂ ଇଏ କରୁଛୁ। ଆଉ ଧନ୍ୟବାଦ। ଆପଣ ଆଜି ଯୋଉ ପ୍ରୟାସଟି କରିଛନ୍ତି, ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନାଇଁ ଏବଂ ଆମେ ଆଶା କରିବୁ ଆମର ଏ ସଂସ୍ଥା ନିଶ୍ଚୟ ସମସ୍ତଙ୍କ ଆଗେ ପରିଚିତ ହେବ ଏବଂ ଏ ସଂସ୍ଥା ପ୍ରତି ସମସ୍ତଙ୍କର ବଦାନ୍ୟତା ବା ସହାୟତା ସବୁଦିନ ପାଇଁ ବଜାୟ ରହିବ। ଧନ୍ୟବାଦ। ଧନ୍ୟବାଦ ଧନ୍ୟବାଦ। ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ। ଏହି ନ୍ୟାସ ପ୍ରତି, ଏହି ସଂସ୍ଥା ପ୍ରତି ସମସ୍ତଙ୍କର ସହଯୋଗ ରହୁ। ମୁଁ ପରଶୁରାମ ଆଜ୍ଞାଙ୍କୁ କହିବି, ଆମେ ଆଉ 5 ମିନିଟ୍ ପରେ ଏଇଟା ବନ୍ଦ କରିବାକୁ ଯାଉଛେ। ଏଇ ପ୍ରେକ୍ଷାପଟରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ବହୁତ କାମରେ ଅନେକ ଜଣ ଅନୁପ୍ରାଣିତ ହେଉଛନ୍ତି। ସଞ୍ଜୟ ଭାଇ ବି ସେଇଟା କହିଲେ, ରାମନାରାୟଣ ବାବୁ ବି ସେଇଟା କହିଲେ, ସୀତାବଲ୍ଲଭ ବାବୁ ବି ସେଇଟା କହିଲେ। ତେଣୁ ପରଶୁରାମ ବାବୁ, ଆପଣ ଏ ଯୋଉ ଜୀବନର ଜୟଯାତ୍ରା ଆଉ ଭାଷା ନନ୍ଦିଘୋଷକୁ ଦୁନିଆର ବଡ଼ ଦାଣ୍ଡରେ ଗଡ଼େଇ ଚାଲିଛନ୍ତି, ଆପଣଙ୍କୁ ସେଥିପାଇଁ ପୁନଶ୍ଚ ଆମେ ପ୍ରଣାମ କରୁଛୁ। ଆପଣଙ୍କର ପ୍ରୟାସ କେବଳ ଆପଣଙ୍କର ନୁହଁ, ଆମ ସମସ୍ତଙ୍କର। ଏହା ଆମର ହେଉଛି ମୌଳିକ କର୍ତ୍ତବ୍ୟ କହିବି, ଆମର ନୈତିକ କର୍ତ୍ତବ୍ୟ, ଆମର ବୋଧଗତ କର୍ତ୍ତବ୍ୟ ହଉ କି ଆମର ପ୍ରୟାସ, କିଏ ଭାଷା ପାଇଁ କରୁ, କିଏ ସଂସ୍କୃତି ପାଇଁ କରୁ, କିଏ ଐତିହ୍ୟ ପାଇଁ କରୁ, କିଏ ପରମ୍ପରା ପାଇଁ କରୁ, କିନ୍ତୁ ମଇଁଷି ସିଂହ ଫଟା, ଜୁଝିଲା ବେଳକୁ ଗୋଟା। ପ୍ରୟାସ ଅନ୍ୟମାନଙ୍କର କିଭଳି ହଉ, ସେଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ମୁଁ ଚାହୁଁଛି ସମସ୍ତଙ୍କର ପ୍ରୟାସ ମିଶି ଓଡ଼ିଶାକୁ ଏକ ରଖୁ, ଅଭିନ୍ନ ରଖୁ ଏବଂ ଆପଣଙ୍କ ଭଳି ବରପୁତ୍ର ମାନଙ୍କୁ ଆଶୀର୍ବାଦରେ ଆମେ ମଧ୍ୟ ଆଗକୁ ବଢ଼ିବାର ପ୍ରୟାସ କରିବୁ। ଏବଂ ଆପଣଙ୍କର ସେବା ପାଇଁ, ଇଏ ପାଇଁ ପୁଣି ଥରେ ଆମେ ଓଡ଼ିଆ ଆମ ଓଡ଼ିଶା ସଂସ୍ଥା ସମସ୍ତଙ୍କ ସହିତ ଆପଣଙ୍କୁ ଅତି ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କୁ ଶ୍ରଦ୍ଧା ସୁମନାସ। ଆପଣ ନିରୋଗ ରୁହନ୍ତୁ, ଆପଣ ସମସ୍ତଙ୍କୁ ଅନୁପ୍ରାଣିତ କରନ୍ତୁ। ବର୍ତ୍ତମାନ ମୁଁ ଆମର ନିହାର ବାବୁଙ୍କୁ କହିବି, ନିହାର ଭାଇଙ୍କୁ କହିବି, ନିହାର ଭାଇ ଆସି କୃତଜ୍ଞତା ବାର୍ତ୍ତା ଦିଅନ୍ତୁ। ଆମେ 3 ମିନିଟରେ ସଭା ସମାପ୍ତ କରିବା। ଜୟ ଜଗନ୍ନାଥ। ପରଶୁରାମ ସାରଙ୍କୁ ଏତେ ପାଖରୁ ଜାଣିବା ଏବଂ ତାଙ୍କୁ ଶୁଣିବାର ସୌଭାଗ୍ୟ ମତେ ମଧ୍ୟ କେବେ ମିଳିନଥିଲା। କେତେକ ସଭା ମଞ୍ଚରେ ଅବଶ୍ୟ ତାଙ୍କୁ ଶୁଣିଛି, କିନ୍ତୁ ଏବେ ଆଜିର କାର୍ଯ୍ୟକ୍ରମ ପାଇଁ ତାଙ୍କ ଘରକୁ ମୁଁ 2 ଦିନ ତଳେ ଆସିଥିଲି ଏବଂ ପ୍ରସ୍ତାବ ଦେଇଥିଲି ଯେ ଆପଣ ଏଇଠୁ ଆମର ସମ୍ବୋଧିତ କରିବେ ଆଗ୍ରହୀ ଓଡ଼ିଆ ପ୍ରେମୀ ମାନଙ୍କୁ। ଏବଂ ତାଙ୍କର ଜୀବନ ବୃତ୍ତାନ୍ତ ଲାଗୁଛି ଆମ ପାଇଁ ଗୋଟେ ବଡ ଆଦର୍ଶ। ଆମେ ଯଦି ଟାଣି ଚାହିଁବେ ନିଜ ଜୀବନରେ ପ୍ରୟୋଗ କରିପାରିବା, ଆମ ଜୀବନ ଧନ୍ୟ ହେଇଯିବ। ଆଉ ଆରମ୍ଭରେ ପ୍ରଶାନ୍ତ ବାବୁ କହିଛନ୍ତି, ସାର୍ ତାଙ୍କ ଜନ୍ମ ହେଇଥିଲା 1936 ମସିହା। ତାଙ୍କ 1936 ଜନ୍ମ, 88 ବର୍ଷ ପ୍ରାୟ ହେଇଗଲାଣି। ଆଚ୍ଛା, ଏଇଟା ସାର୍ଟିଫିକେଟ ରେକର୍ଡେଡ ଓହ, ଜନ୍ମ ଆଚ୍ଛା ତାରିଖ, ଆଚ୍ଛା ଜନ୍ମ ତାରିଖ ତାଠୁ 3 ବର୍ଷ ଅଧିକା। ଆଚ୍ଛା ଓକେ। ତାପରେ ସେ ତାଙ୍କ ଚାକିରି ଜୀବନ ଆରମ୍ଭ କରିଥିଲେ ଜଣେ ଶିକ୍ଷକ ଭାବରେ। କିନ୍ତୁ ଆପଣ ଗୋଟେ କୌତୂହଳପୂର୍ଣ୍ଣ ବିଷୟ, ଶିକ୍ଷକତା ଛାଡିଦେଲେ ଗୋଟେ ପତ୍ରିକା ସମ୍ପାଦନାରେ ସାହାଯ୍ୟ କରିବେ। ନବଜୀବନ ପତ୍ରିକା, ସେ ସମୟର ପ୍ରସିଦ୍ଧ ସାହିତ୍ୟ ପତ୍ରିକା ନବଜୀବନ ପତ୍ରିକାର ଚିନ୍ତାମଣି ମିଶ୍ରଙ୍କୁ ସାହାଯ୍ୟ କରିବେ ବୋଲି ଚାକିରି ଛାଡ଼ିଦେଲେ, ଶିକ୍ଷକ ଚାକିରି। ତାପରେ ପୁଣି ସରକାରୀ ଚାକିରିରେ ଯୋଗ ଦେଇ ଶେଷରେ ଭୁବନେଶ୍ୱରର ସିଟି ମାଜିଷ୍ଟ୍ରେଟ ପଦବୀରେ ଥାଇ ସେ ଅବସର ଗ୍ରହଣ କରିଥିଲେ। ସେଇଟା ତ ବଡ କଥା ନୁହେଁ ଚାକିରି ଜୀବନ, କିନ୍ତୁ ସିଏ ତାଙ୍କର ବର୍ତ୍ତମାନ ଏ ବୟସରେ ବି ଯାଉଛନ୍ତି। ତାଙ୍କର ଏନର୍ଜି ଲେଭେଲ, ସମୟ ଦବା, ଆମେ ତ ଟିକେ ଘରୁ ବାହାରିକି ସହର ଭିତରେ ବି ବୁଲିବା ପାଇଁ ଆମକୁ ବର୍ତ୍ତମାନ ସାହସ ଆସୁନି। ସେ ଯାଉଛନ୍ତି ଟ୍ରେନରେ ବସିକି, ବସ୍ତେ ବସ୍ତେ ବହି ଧରିକି ଯାଉଛନ୍ତି ଶୈଳୀକଳା। ଏଇଥିପାଇଁ ସାରଙ୍କୁ କୃତଜ୍ଞତା ଜଣାଉଛି। ଏବଂ ସଂଯୋଗ ବଶତଃ ଆମ ପାଖରେ ଆସିକି ସୀତାବଲ୍ଲଭ ମହାପାତ୍ର ଆଜ୍ଞା, ଯିଏକି ନ୍ୟାସ ମଣ୍ଡଳର ସଭାପତି, ସେ ମଧ୍ୟ ଉପସ୍ଥିତ ହେଇଗଲେ। ସେଥିପାଇଁ ଆମେ ସିଏ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ ସଂସ୍ଥାର ଆଭିମୁଖ୍ୟ ଏବଂ କାର୍ଯ୍ୟକଳାପ। ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଏବଂ ବିଶେଷ ଧନ୍ୟବାଦ ଆଜି ପ୍ରଶାନ୍ତ ବାବୁଙ୍କୁ,
ଆଜିର କାର୍ଯ୍ୟକ୍ରମଟି ସୁଚାରୁ ଭାବରେ ପରିଚାଳିତ କରିଥିବାରୁ ଧନ୍ୟବାଦ। ଧନ୍ୟବାଦ। ଓଡ଼ିଆ ଭାଷାକୁ ଯୋଉ ଓଡ଼ିଆରେ ଚେଷ୍ଟା ଲେଖି ମନ୍ତ୍ରୀ ଓଡ଼ିଆରେ ବାବୁ ଯିବା କହି ଶୁଣିବା ଓଡ଼ିଆ ଜାଣିବା ଓଡ଼ିଆ ଓଡ଼ିଆରେ ଯିବା ଗାଇ ତୁଣ୍ଡରେ ଓଡ଼ିଆ ମୁଣ୍ଡରେ ଓଡ଼ିଶା ହୃଦୟରେ ରାଜ୍ୟ ସମୃଦ୍ଧି ଗୁଣ୍ଡିଆକୁ ଭିଡ଼ି ଆମେ ଯିବା ବଢ଼ି ମୁଣ୍ଡିଆ ମାରିବେ ସୁଧି। ଆସନ୍ତୁ ହଁ ଆମ ମାତୃଭାଷା ଏବଂ ମାତୃଭୂମିର ପ୍ରୟାସରେ ଅଗ୍ରସର ହେବା। ପୁଣି ଥରେ ପରଶୁରାମ ବାବୁଙ୍କୁ ସମସ୍ତଙ୍କ ତରଫରୁ ସମ୍ମାନ ଜଣାଇ ଆପଣଙ୍କର ସ୍ୱାସ୍ଥ୍ୟର ଉତ୍ତରୋତ୍ତର କାମନା କରି ଆମେ ରହୁଛୁ। ପୁଣି ଥରେ ମିଶିବୁ ଏଇ ମଞ୍ଚରେ ଏଇଭଳି ଆଉ ଜଣେ ପୂଜ୍ୟଙ୍କୁ ନେଇ। ରହୁଛୁ। ଆମେ ଓଡ଼ିଆ ଆମେ ଓଡ଼ିଶା।